ଭଟକେ ଜୀବ का कल्याण तुम्हारे चरणों में, गुरुदेव तुम्हारे चरणों में। दो फूल चढ़ाने आया हूँ, गुरुदेव तुम्हारे चरणों में। दो फूल चढ़ाने आए। एक बार जो दर्शन पाता है, कोई तेरा ही हो जाता है। एक बार जो दर्शन पाता है, कोई तेरा ही हो जाता है। क्या गुप्त तुम्हारी प्रीति है, हम धन्य तुम्हारे चरणों में, गुरुदेव तुम्हारे चरणों में। दो फूल चढ़ाने आए, गुरुदेव तुम्हारे चरणों में। दो फूल चढ़ाने आए। जय गुरु। ଧନ୍ୟବାଦ ଭଉଣୀ। ପ୍ରଜ୍ଞା ଭଉଣୀକୁ ଅନୁରୋଧ କରିବି, ଗାୟତ୍ରୀ ମହାମନ୍ତ୍ର ଗୁରୁ ଆହ୍ୱାନ କରିବେ। କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରୁଛି। ପ୍ରଣାମ ଭାଇ, ମତେ କହିଲେ କି? ହଁ। ଆଜ୍ଞା। ଅନଲାଇନରେ ଯୋଡ଼ି ହେଇଥିବା ସମସ୍ତ ଭଗତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ପ୍ରଣାମ। ଆସନ୍ତୁ ଅଣ୍ଟା ସଳଖ କରି ବସିବା, ଏକ ସାଥ ଏକ ସ୍ୱର ଗାୟତ୍ରୀ ମନ୍ତ୍ର। भूर्भुवः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ସୁଖ ଉପସ୍ଥିତ ପରମ ପୂଜ୍ୟ ଗୁରୁଜୀ, ସଦ୍ବନ୍ଦନୀୟ ମାତାଜୀଙ୍କ ଚରଣ କମଳ ତଳେ ଶତକୋଟି ପ୍ରଣାମ କରି ଆରମ୍ଭ କରୁଛି ଗୁରୁବନ୍ଦନା। ଓମ୍ ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁରେବ ମହେଶ୍ୱରः ଗୁରୁରେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। मातृवत् लालयित्री च पितृवत् मार्गदर्शिका नमोऽस्तु गुरुसत्तायै श्रद्धा प्रज्ञायुताजया। ॐ श्री गुरवे नमः। आवाहयामि, स्थापयामि, ध्यायामि, तत् नमस्कारं करोतु वरदे देवी त्र्यक्षरी ब्रह्मवादिनि गायत्री छन्दसां मातः ब्रह्मयोनि नमोऽस्तु ते। ॐ श्री गायत्री नमः। आवाहयामि, स्थापयामि, ध्यायामि, ततो नमस्कारं करोमि। ॐ स्थिता मया वरदा वेदमाता प्रचोदयन्तं पावमानि निज्वानम् आयुः प्राणं प्रजं पशुं कीर्तिं द्रविणं ब्रह्म वचसं मह्यं दत्त्वा व्रजतु ବ୍ରହ୍ମଲୋକम्। ସମସ୍ତଙ୍କୁ ପ୍ରଣାମ। ଏବେ ଭାଇଙ୍କୁ ଅନୁରୋଧ କରିବି, ଆଜିର କାର୍ଯ୍ୟକ୍ରମକୁ ସେ ଆଗକୁ ନେବେ। ପ୍ରଣାମ ଭାଇ। ଧନ୍ୟବାଦ। ଆଜି କାହିଁ ଆଟେଣ୍ଡାନ୍ସ ଟିକେ କମ ଦେଖାଯାଉଛନ୍ତି? ବୋଧେ ଜିଲ୍ଲା ମାନଙ୍କର ଇନଫରମେସନ ଠିକରେ ପହଞ୍ଚି ପାରୁନି କି ଆଜି ସଣ୍ଡେ ଥିଲା, କାହା ମନରେ ଯଦି ଭ୍ରମ ଥିବ ଯେ ଆଜି ସତ୍ସଙ୍ଗ ହବ କି ନାହିଁ। ଯାହା ବି ହଉ, ଗଗନ ଭାଇଙ୍କୁ ଅନୁରୋଧ କରିବି, 5 ମିନିଟ ଲେଟରେ ଆରମ୍ଭ କରିବେ। ବର୍ତ୍ତମାନ 7:45 ହେଇଛି, 7:50ରେ ଆରମ୍ଭ କରିବେ। 5 ମିନିଟ ଇଣ୍ଟ୍ରୋଡକ୍ଟରୀ, ଯେ ଆମର ଗଲା କ୍ଲାସର ଯାହା ବି ହେଇଥିଲା ତା ଉପରେ ଟିକେ ଇଣ୍ଟ୍ରୋଡକ୍ସନ 5 ମିନିଟ ଦିଅନ୍ତୁ। 7:50ରେ ମେନ୍ ଟପିକ ଉପରକୁ ଆସିବେ। ଗଗନ ଭାଇ, ପ୍ରଣାମ। ଭାଇ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଆମେ ଆଜିର ସତ୍ସଙ୍ଗରେ ଏଇ ନବଦିନାତ୍ମକ ସାଧନାରେ ଗୋଟିଏ ପରେ ଗୋଟିଏ ଦିନ ଅତିକ୍ରମ ଯାଉଛେ, କଷ୍ଟ କଠିନତାକୁ କ୍ରମଶଃ ଅତିକ୍ରମ କରି କରି ଯାଉଛେ। ଗୋପବନ୍ଧୁଙ୍କ କଥାରେ ଯଦି ଦେଖିବେ, ତାଙ୍କର ଆମେ ଲେଖା ହେଇଛି, ବରଷାରେ ମହାନଦୀ ସ୍ରୋତ ପ୍ରାୟ ଦିନ ପରେ ଦିନ କେଡ଼େ ବେଗେ ଯାଏ। ଦିନ ବେଳକୁ ଆମେ ନିଶ୍ଚୟ ଗଣୁଛେ କେବେ ସରିବ ନବରାତ୍ରି ବ୍ରତ ଆଉ କେବେ ଆମକୁ ସବୁ ସୁବିଧା ହେବ, ଏଇ କଥା ସବୁ ଆମେ ଭାବନାରେ ଅଛେ। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାହା ବି ହେଉ ସମସ୍ତେ ତପ୍ ତିତିକ୍ଷାର ସହିତ ଅଗ୍ରସର ହେଉଥିବା ଭାଇ ଭଉଣୀମାନଙ୍କୁ, ପ୍ରଜ୍ଞାପୁତ୍ର ପ୍ରଜ୍ଞାପୁତ୍ରୀମାନଙ୍କୁ, ବରିଷ୍ଠ ଶ୍ରେଷ୍ଠ ଜ୍ୟେଷ୍ଠମାନଙ୍କୁ ମୋର ପ୍ରଣାମ, ନମନ, ବନ୍ଦନ। ପରମ ପୂଜ୍ୟ ଗୁରୁଦେବ ପରମ ବନ୍ଦନୀୟା ମାତାଜୀଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଏବଂ ଯୁଗଶକ୍ତି ଗାୟତ୍ରୀଙ୍କୁ ପ୍ରଣାମ କରି ମୁଁ ଆଜିର ଯେଉଁ ଆମେ ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ କଥା ଆମେ ଭାଇ କହିଲେ, ଆମେ ସେଇ କଥା ଉପରେ ଯିବା। ତ ଆମେ ଗୋଟିଏ କଥା ଆମେ ଯେଉଁ କରୁଛେ, ପ୍ରଥମ କଥା ଇଏ ସାଧନା କାହା ପାଇଁ? ଇଏ ଶାନ୍ତିକୁଞ୍ଜ ପାଇଁ ନା ଇଏ ଆମର ଗାୟତ୍ରୀ ପରିବାର ପାଇଁ ନା ମା ଗାୟତ୍ରୀଙ୍କ ପାଇଁ ନା ଆମ ପାଇଁ? ଏଇ ଯେଉଁ ସାଧନା କରୁଛେ, ଏ କାହା ପାଇଁ ସାଧନା? ଆମେ ପ୍ରଥମେ ସେଇ ବିଷୟଟାକୁ ଭଲ ଭାବରେ ହୃଦୟଙ୍ଗମ ଆମେ କରିନେବା। ଆମେ ସେତେବେଳେ ସେ ଗୁରୁଦେବ ଗୋଟେ କଥା କହି, ଆମେ ନ ଜାଣିଲେ ସେ ଜିନିଷ ପ୍ରତି ଆଗ୍ରହ ଯେପରି ଆମେ ଜାଣିନାହୁଁ, ଜାନେ ବିନା ନ ହୋଇ ପରଦତି ବିନା ପରଚିତି ହୋଇ କିମି ପ୍ରୀତି। ନ ଜାଣିଲେ ଆମର ବିଶ୍ୱାସ ଆସିବ ନାହିଁ, ଆଉ ବିଶ୍ୱାସ ନହେଲେ ଆଗ୍ରହ ହେବ ନାହିଁ। ତେଣୁ ଯେଉଁ ନବରାତ୍ର ସାଧନା ଆମେ କାହା ପାଇଁ କରୁଛେ? ତେଣୁ ନବରାତ୍ରି ସାଧନା ବିଶେଷ କରି ଆମେ ଯାହା ପାଇଁ କରୁଛେ, ଆମେ ସେଇଟାକୁ ଆମେ ଦୃଢ଼ କରିନେବା। କାହା ପାଇଁ ବି କରୁଛେ, କାହିଁ ଏଟା କାହା ପାଇଁ ବି କରାଯାଇପାରେ। ତେଣୁ ବ୍ୟକ୍ତିଗତ ପାଇଁ, ସାମାଜିକ ପାଇଁ, କ'ଣ ପାଇଁ ଆମେ କନଫର୍ମ କରିବା ଏବଂ ତାର ବିଧିବିଧାନ ଗୁଡ଼ିକ ଆମେ ସମସ୍ତେ ଜାଣିଛେ, ସେ ଅନୁସାରେ ପାଳନ କରୁଛେ। କିନ୍ତୁ ଯୁଗ ନିର୍ମାଣ ଯୋଜନାର ବାସ୍ତବ ବିଧିବିଧାନ ସହିତ ଆମେ କମ୍ ପରିଚିତ ହେଉଛେ। ଲୁଣ ଖାଇବା ନା ନାହିଁ, ଖଟରେ ଶୋଇବା ନା ନାହିଁ, ଜୋତା ପିନ୍ଧିବା ନା ନାହିଁ, ଜପ କମ୍ ବେଶୀ ହେଲେ କ'ଣ କରିବା, ଗୁଡ଼ ଚାଲିବ ତ, ସନ୍ଧବ ଲବଣ କଳା ଲୁଣ ଏଗୁଡ଼ା ହବ ତ ନାହିଁ, ଏଗୁଡ଼ିକ ସମସ୍ତ ଭୌତିକ ଜିନିଷରେ ଆମର ଆଦତକୁ, ଆମର ଅଭ୍ୟାସକୁ ସତ୍ ଦିଗରେ ମୋଡ଼ିବା ପାଇଁ ବ୍ୟବସ୍ଥା। ଆମେ ସାଧାରଣତଃ ଦୁର୍ଗା ପୂଜା ଗାଁ ମାନଙ୍କରେ ଏଇ ଯେଉଁ ଆମର ହେଉଛି ସବୁ ସେ ଷଷ୍ଠୀ ପାଖରୁ, ଆଜି ପାଖରୁ ପାଞ୍ଜିରେ ଆମର ତ ଜପରେ ଯାହା ହେଇଛି, ଏ ବର୍ଷ ତିଥିର ହେରଫେର ଯୋଗୁଁ ଆଜି ବିଲ୍ଲାଧିବାସ ବେଲବରଣ ପାଖରୁ ଆରମ୍ଭ ହୁଏ ସମସ୍ତେ କୁହନ୍ତି। ଅର୍ଥାତ୍ ଆମେ ଯେଦିନ ପାଖରୁ ଦେବୀ ପୂଜା କରିବା, ଆମ ପାଖରେ 6ଟି ବିଶେଷ ମାନବୀୟ ଗୁଣ ରହିବା ଦରକାର। ଏ 6ଟି ବିଶେଷ ମାନବୀୟ ଗୁଣ କ'ଣ ହେଉଛି? ଏ 6ଟି ବିଶେଷ ମାନବୀୟ ଗୁଣ ସତ୍ୟ, ଦାନ, କର୍ମଲୀନତା ମାନେ କର୍ମ ପ୍ରତି ସମର୍ପିତ ଭାବ, କର୍ତ୍ତବ୍ୟ କର୍ମକୁ କର୍ତ୍ତବ୍ୟ ମନେ କରିବା, ଅସୂୟା ରହିତ, କ୍ଷମା, ଧୈର୍ଯ୍ୟ। ଏ 6ଟା ଗୁଣରୁ ଦୁର୍ଗା ପୂଜା ଆରମ୍ଭ ହୁଏ। ଏବଂ ତାପରେ ଯଦି ସପ୍ତମୀ ଆସିଲେ, ଇଏ ସପ୍ତମୀ ଆମେ ପ୍ରଥମେ ଏମିତି ଭାବରେ ଦୁର୍ଗା ପୂଜା ଆରମ୍ଭ କଲେ, ଯେଉଁ ସ୍ୱର୍ଗର ଦ୍ୱାର ଅଛି, ସ୍ୱର୍ଗ ପ୍ରବେଶର 7ଟି ଦ୍ୱାର ଅଛି। ଏ 7ଟି ଦ୍ୱାର ଆମର ଅଭିମାନ ରୂପକ ଅସୁର ଦ୍ୱାରା, ମହିଷାସୁର ଦ୍ୱାରା, ଚଣ୍ଡମୁଣ୍ଡ ଦ୍ୱାରା, ଏମାନଙ୍କ ଦ୍ୱାରା ବନ୍ଦ ଅଛି। ଆମେ ସପ୍ତମୀ ଦିନ ପର୍ଯ୍ୟନ୍ତ, ଆମେ ଗତକାଲି ପର୍ଯ୍ୟନ୍ତ ବା ଆଜି ଯେଉଁଟା ଚାଲିଛି ଅଷ୍ଟମୀ କଥା କାଲି ବୁଝିବା, ଆଜି ପର୍ଯ୍ୟନ୍ତ 7ଟି ଗୁଣର ଅଧିକାରୀ ଏନାଲିସିସ୍ କରିବା। ତପରେ, ଦାନରେ, ସମ, ଦମ, ଲଜ୍ଜା, ସରଳତା, ଦୟା, ଏ 7ଟି ବିଶେଷ ଗୁଣ ଆଜି ଆମ ପାଖରେ ଅଛି। ବର୍ଷ ସାରା ରହିବ, ଜୀବନ ସାରା। ଆମେ ପୂଜା କରୁନା କେହି, ଆମେ ସାଧନା କରୁଛେ। ଗାୟତ୍ରୀ ସାଧନା କରୁ କରୁ ମଝିରେ ଆବଶ୍ୟକୀୟ କର୍ମକାଣ୍ଡରେ ପୂଜା ପଡ଼ିଯିବାରୁ ଆମେ ପୂଜା କରୁଛେ, but actually we are not doing any puja. ତେଣୁ ଯେଉଁ ସଦ୍ଗୁଣିକ ଆମ ପାଖରେ ଅଛି କି ନାହିଁ ଆମେ ଟିକେ ମନେ କରିବା। କ'ଣ ନା ତପ ଆଉ ଦାନ ଆଉ ସମ, ଦମ, ଲଜ୍ଜା, ସରଳତା, ଦୟା। ଭଲ ଭାବରେ ମନେ ରଖିବା, ୟା ଉପରେ ବାରମ୍ବାର ଚିନ୍ତନ ମନନ କରିବା। ଏହି ସମସ୍ତ ଗୁଣ ଗୁଡ଼ିକ ହିଁ ଆମର ମାନବୀୟ ଜୀବନକୁ ଏକ ଉଦାତ୍ତ ଭାବନା ଦେଇ ଉଚ୍ଚତର ସୋପାନରେ ଆରୋହଣ କରାଇଥାଏ। ତ ଯାହା ହଉ, ସମୟ ଆସୁଛି, ବିଷୟ ତ ଆମେ ପହଞ୍ଚି ପାରିବା ନାହିଁ। ତେଣୁ ଆମେ ଏଇସବୁ ଗୁଣ ଗୁଡ଼ିକ ଧାରଣ ନିଶ୍ଚିତ ଭାବରେ କରିବା। ଆଉ ଏଇ ଗୁଣ ଗୁଡ଼ିକ ଯଦି କମିଥିବ, ଆମେ 27 ମାଳ ଜାଗାରେ 32 ମାଳ ଜପ କଲେ ମଧ୍ୟ କିଛି ହେଇପାରିବ ନାହିଁ। ତେବେ ଆସନ୍ତୁ, ଆଜି 50 ହେଇଗଲାଣି, ଏବେ ଭାଇଙ୍କ ନିର୍ଦ୍ଦେଶ ଆମେ ଯିବା ଆଗକୁ। ତ ଆଜି ଆମର କାହାରଙ୍କ ଅଛି ନା, ଆଜି ଆମେ ତ ଆଗାମୀକାଲି ପାଇଁ ପ୍ରସ୍ତୁତିରେ ଚାଲିଛି। ଆଜି ମହାଗୌରୀଙ୍କର ଅଛି। ଆମେ ଦେଖୁଛେ କାଲି ପାଖରୁ ତ କାଲିକି ସିଦ୍ଧିଦାତ୍ରୀ, ମାନେ କାଲିକି ରେଜଲ୍ଟ ମିଳିଯିବ। ଆଜି ପର୍ଯ୍ୟନ୍ତ କର୍ମର ଅନ୍ତିମ ପର୍ଯ୍ୟାୟ। କାଲି ଆମେ ଜାଣୁଥିଲେ କାଳରାତ୍ରି, ଅର୍ଥାତ୍ କାତ୍ୟାୟିନୀ ମା ସ୍କନ୍ଦ ମାତାଙ୍କ ଠାରୁ ଜନ୍ମ ହେଲା ପରେ ମଣିଷ କ'ଣ ହୁଏ? କାତ୍ୟାୟିନୀ ଝିଅ ବା ପୁଅ, ୟାକୁ ଯାହା ସହିତ ସାମ୍ନା କରିବାକୁ ପଡ଼ିବ ସିଏ କ'ଣ ନା କାଳରାତ୍ରି। ଅର୍ଥାତ୍ ଅନିବାର୍ଯ୍ୟ ଏଭଳି ଏକ ସତ୍ୟ ଆମ ସାମ୍ନାରେ ଅପେକ୍ଷା କରିଛି। ଆମେ ନିଶ୍ଚିତ ସେଠି ପହଞ୍ଚିବା, ଉଣା ଅଧିକ ସମୟ ଲାଗିପାରେ, ଏବଂ ସିଏ ହେଉଛି କାଳରାତ୍ରି। ଆମେ ଯାଇ ସେଠି ପହଞ୍ଚିବା ଏବଂ ଆମକୁ ଆମର ଇଏ ସମସ୍ତ ଅଭିନୟକୁ ପରିସମାପ୍ତି କରିବାକୁ ପଡ଼ିବ। ତେଣୁ ସେ କାଳରାତ୍ରିକୁ କେମିତି ଓଭରଟେକ୍ କରାଯାଇପାରିବ, କାଲି ତ ଆଲୋଚନା କରୁଥିଲେ, ବହୁତ କ୍ଲିଷ୍ଟ ହେଲା, ବୁଝି ହେଲା ନାହିଁ। ତ ତାକୁ ସରଳ କରିବା ଯେ ମହାଗୌରୀ। ଆମେ ଯଦି ଚାଲି ବି ଯିବା ତାହେଲେ କ'ଣ ହେବ ନା, ଗୁରୁଦେବ କହିଲେ ଗୋଟିଏ ଜିନିଷ, ମଣିଷ 16 କଳା ବିଶିଷ୍ଟ ମଣିଷ ଅଛି ଏବଂ 16 କଳାରେ ଅନ୍ତିମ କଳାରେ ନାମ। ମଣିଷ ସଂସାରରେ ସବୁ ନେଇଯାଇ ଗୋଟିଏ ଛାଡ଼ିଯାଇ ନାମ। ସୁକୃତ କି ଦୁଷ୍କୃତ କ'ଣ କରିଥାଏ ସେ ଅନୁସାରେ ସଂସାର। ଆଜି ପର୍ଯ୍ୟନ୍ତ ରାବଣ ନାହିଁ, ତାର ନାମ ଆଉ କାମ ଅନୁସାରେ ପୂଜ୍ୟ ହେଉଛି କି ଘୃଣ୍ୟ ହେଉଛି। ରାମ ନାହାନ୍ତି, କୃଷ୍ଣ ନାହାନ୍ତି। ତେଣୁ ମଣିଷ ଏ ଜନ୍ମରେ ସବୁ ନେଇଯିବ, କିନ୍ତୁ ଗୋଟିଏ ଜିନିଷ ଛାଡ଼ିଯିବ, ନାମ। ଅର୍ଥାତ୍ ନାମର ମର୍ଯ୍ୟାଦା ମାନବୀୟ, ଆମକୁ ଯେଉଁ ନାମ ଦିଆହେଇଛି ସେ ନାମ ସହିତ ମାନବୀୟ ଗର୍ବ ଆଉ ଗରିମାକୁ, ଗୌରବକୁ ଗୁନ୍ଥନ କରିବା ପାଇଁ ହେଲେ ମା ମହାଗୌରୀଙ୍କର ଆଶ୍ରୟ ନେବାକୁ ପଡ଼େ। ଏ ଯେଉଁ ମହାଗୌରୀଙ୍କର ଆମେ ଦେଖିଲେ, ମହାଗୌରୀ କାହିଁକି ନା ମହାଗୌରୀ ମହାକାଳୀ ଥିଲେ, ଆମେ ଜାଣି ସମସ୍ତେ। ତାଙ୍କୁ ବନ୍ଦନା କରିନେବା ଆଗେ। ଆସନ୍ତୁ ତାପରେ ଯିବା। ଶ୍ଵେତେ ବୃଷେ ସମାରୂଢ଼ା ଶ୍ଵେତାମ୍ବର ଧରା ଶୁଚି ମହାଗୌରୀ ଶୁଭଂ ଦଦ୍ୟାତ୍ ମହାଦେବ ମମୋଦରା। ତେଣୁ ଏଇ ଶ୍ଵେତ ବୃଷ ଉପରେ ଆସିନା ମା ଶ୍ଵେତ ସ୍ୱରୂପିଣୀ ଗୌରୀଙ୍କୁ ଆମେ ପ୍ରଣାମ କରିବା। ଆପଣଙ୍କ ରଙ୍ଗ କଥା ବିଷୟରେ ବିଶେଷ ନ କରି ତିନିଟା କଥା କହିବି ଆମେ ମନେ। ପ୍ରଥମ ରଙ୍ଗ, ଆପଣଙ୍କର ନୀଳ ବସ୍ତ୍ର ପିନ୍ଧି କୌଣସି ପୂଜନ କାର୍ଯ୍ୟ କେବେ କରାଯାଇପାରିବ ନାହିଁ। ତାକୁ ପାପ ଆପଣ କରିବା କେବେ ବି କୌଣସି ଜାଗାରେ କରିପାରିବେ ନାହିଁ। କରୁଥିଲେ ନିବୃତ୍ତ ରହିବେ। ଯେତେବେଳେ ଆମେ ଯଜ୍ଞ କରୁଛନ୍ତି, କରାଉଛନ୍ତି, ଯଦି ବି ଆମକୁ ମର୍ଯ୍ୟାଦା ବାହାରେ ହେଉଛି, ନୀଳ ବସ୍ତ୍ର ପିନ୍ଧିଥିଲା ପରେ ସାମୂହିକ ହୋଇଯାଉଛି। ସେ ତା ଆଗରୁ ଯେଉଁମାନେ କର୍ମକାଣ୍ଡ ଭାଇ ଯାଉଛନ୍ତି, ଏ ବିଶେଷ ତାକୁ ସୂଚନା ଦିଆଯାଉଛି ଅଛି ଯେ ବ୍ଲୁ ଡ୍ରେସ୍ଟା କମ୍ ବ୍ୟବହାର କରୁଥିବେ, ନୀଳ ରଙ୍ଗ ନୁହେଁ। ଆମେ ଯେଉଁ ରଙ୍ଗ ପିନ୍ଧୁଛେ ଇଏ ଦେବତ୍ୱର ରଙ୍ଗ, ଦେବତ୍ୱର ରଙ୍ଗ, ବ୍ରାହ୍ମଣତ୍ୱର ରଙ୍ଗ, ମାନବୀୟ ଉଚ୍ଚତମ ସୋପାନ ରଙ୍ଗ। ଆଉ ଯେଉଁ ଶ୍ଵେତ ରଙ୍ଗ ହେଉଛି ତା ଉପର ରଙ୍ଗ, ହାୟାର କ'ଣ ରଙ୍ଗ ନା ସେ ବ୍ରହ୍ମଙ୍କର ରଙ୍ଗ, ତତ୍ ଶୁଭ୍ର, ସିଏ ଶୁଭ୍ର ହେଇଯିବେ। ଏବଂ ତାପରେ ଯେତେବେଳେ ସିଦ୍ଧି ଯାକେ ପହଞ୍ଚିବ, ରଙ୍ଗ ରୂପ ରସ ଛନ୍ଦ ବିଲୀନ ହେଇଯିବ। ତେଣୁ ମାଙ୍କର ରୂପ ମହାଗୌରୀ, କିନ୍ତୁ ସିଏ ମହାକାଳୀ ଥିଲେ ଏଇଥିପାଇଁ, କାହିଁକି ନା ସିଏ ପ୍ରବଳ ବର ମାନେ କ'ଣ ସଂକଳ୍ପ କରିଥିଲେ ଶିବଙ୍କୁ ବିବାହ କରିବେ। ଶିବ କାହିଁକି ବିବାହ କରିବେ? ସିଏ ଜନ୍ମ ବ୍ରହ୍ମଚାରୀ। ଇଏ କଲେ ଜନ୍ମ କଟି ଲଗି ରଗର ହମାରି ବରହୁଁ ଶମ୍ଭୁନତ ରହୁଁ କୁଆଁରୀ। କୋଟି ଜନ୍ମ ଲାଗୁ, 100 କୋଟି ଲାଗୁ, ବରଣ କଲେ ତ ଶମ୍ଭୁକୁ ବରଣ କରି, ନହେଲେ କୁମାରୀ ସବୁ ଜନ୍ମରେ ରହୁଥିମି। ଇଏ ଦୃଢ଼ ସଂକଳ୍ପ ଅଛି। ଏବଂ ସେଇ କଥା ନାରଦ ପଞ୍ଚରାତ୍ରରେ ଗୋଟେ ବଡ଼ କଥା ସୁନ୍ଦର ଲେଖା ହେଇଛି, ବ୍ରିୟହଙ୍ଗ ବରଦଙ୍ଗ ଶମ୍ଭୁ ନାନ୍ୟଙ୍ଗ ଦେବଙ୍ଗ ମହେଶ୍ୱରାତ। ବ୍ରିୟହଂ ବରଦଙ୍ଗ ଶମ୍ଭୁ ନାନ୍ୟ ଦେବ ମହେଶ୍ୱର, ଯଦି ବରଣ କରିବି ତ ମହେଶ୍ୱରଙ୍କୁ, ଶିବଙ୍କୁ, ନହେଲେ କାହାକୁ ବରଣ କରିବି ନାହିଁ। ତେଣୁ ଏଭଳି କଠିନ ସଂକଳ୍ପ ଯୋଗୁଁ କଠିନ ଆପଣ ଆମେ ସମସ୍ତେ ସାଧନା ଶରୀର କରୁନାହିଁ, ମନ କରୁନାହିଁ, ଆମର ସଂକଳ୍ପ ଅନୁସାରେ ଆମେ ସାଧନା କରୁଛେ। ତେଣୁ ଅତ୍ୟନ୍ତ ସାଧନାରେ ଶରୀର ଆମର କ'ଣ ହେଇଯାଉଛି ନା, ଆମର ତ ନୁହେଁ, ମାଆଙ୍କର ସମ୍ପୂର୍ଣ୍ଣ କୃଷ୍ଣ ହେଇଗଲା। ଏବଂ ଶିବ ଅତ୍ୟଧିକ ତପରେ, ଆମେ ଗୁରୁଦେବ ଶିଖିଛନ୍ତି, ତପସ୍ୟା କିଙ୍ଗ ନ ସିଦ୍ଧତି। ସଂସାରରେ ସଫଳତା ହେବାର ଗୋଟିଏ ମାର୍ଗ ତପସ୍ୟା। ତପସ୍ୟା କିଙ୍ଗ ନ ସିଦ୍ଧ୍ୟତି। ଯାହା ଅଛି, ଅସୁରମାନେ ତପସ୍ୟା ଦ୍ୱାରା ସିଦ୍ଧ ହେଇଛନ୍ତି, ଋଷିମାନେ ତପସ୍ୟା ଦ୍ୱାରା ସିଦ୍ଧ ହେଇଛନ୍ତି। ତପସ୍ୟା ଦ୍ୱାରା ସମସ୍ତ ସମ୍ଭବ। ତପସ୍ୟା କିଙ୍ଗ ନ ସିଦ୍ଧ୍ୟତି। ତେଣୁ ଅତ୍ୟନ୍ତ ତପସ୍ୟା କରିବାରୁ ମା କୃଷ୍ଣ ବର୍ଣ୍ଣ ହେଇଗଲେ ଏବଂ ଶିବ କ'ଣ ହେଲେ ନା, ଶିବ ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ ହେଇଗଲେ ଏବଂ ତାଙ୍କୁ ଖୁସି ହେଇ ତାଙ୍କୁ ଗଙ୍ଗାରେ ନେଇକି ଧୋଇଲେ। ଧୋଇବା ପରେ ସେ କ'ଣ ନା ଅତ୍ୟନ୍ତ ଗୌରୀ ନୁହେଁ, ମହାଗୌରୀ ହେଇଗଲେ। ଶିବ ଯାହାକୁ ପରିଷ୍କାର କରୁଛନ୍ତି। ଅର୍ଥାତ୍ ଗୁରୁଦେବ ଲେଖିଛନ୍ତି, ପାପ କ'ଣ ହୁଏ? ସାଙ୍ଗରେ ପତନ, ପରାଭବ, ଦୁଃଖ ନେଇ ଆସେ। ଯେତେବେଳେ ପାପ ଚାଲିଯାଏ, ପତନ, ପରାଭବ, ଦୁଃଖ ବି ଚାଲିଯାଏ। ଏବଂ ମା ଗୌରୀ କ'ଣ ହେଲେ ନା, ସିଏ ସମ୍ପନ୍ନ ଗୌରୀ ହେଇଗଲେ। ଗୌରୀ ତ ନୁହେଁ, ମହାଗୌରୀ ହେଇଗଲେ। ଏବଂ ଇଏ ତ ବହୁତ ଆମକୁ ଆଶୀର୍ବାଦ ଦିଅନ୍ତି, ଧନ, ବୈଭବ, ଚତୁର୍ଗ ଦିଅନ୍ତି, ମନୁଷ୍ୟର ବୃତ୍ତି ଗୁଡ଼ିକୁ ସତ୍ ଆଡ଼କୁ ପ୍ରେରିତ କରନ୍ତି। ମନୁଷ୍ୟର ବୃତ୍ତି ଗୁଡ଼ିକୁ ସତ୍ ଆଡ଼କୁ ପ୍ରେରିତ କରନ୍ତି ଏବଂ ଆମେ ଯେଉଁ ବିଭିନ୍ନ ପ୍ରକାର ଅସତ ମାର୍ଗରେ ଗମନ କରୁଛେ, ତାକୁ ସିଏ କ'ଣ କରନ୍ତି ନା, ଆମେ ସେଥିରୁ ସବୁବେଳେ ଆମକୁ ଉଦ୍ଧାର କରନ୍ତି। ତେଣୁ ଇଏ ସବୁବେଳେ କ'ଣ କରୁଛନ୍ତି ନା, ଇଏ ସବୁବେଳେ ମା ତାଙ୍କର ବୃଷଭ ବାହନରେ ଅଛି। ମାଙ୍କର ବାହନ କ'ଣ ଅଛି ନା, ବୃଷଭ ବାହନ ଅଛି। ବୃଷଭଙ୍କର ଚାରୋଟି ପାଦ, ତାକୁ ଶାସ୍ତ୍ରରେ ଧର୍ମର ଚାରୋଟି ପାଦ ବୋଲି କୁହାଯାଇଛି, ପୁରୁଷାର୍ଥର ଚାରୋଟି ପାଦ ବି କୁହାଯାଇଛି। ଶିବ ସେଇଥିପାଇଁ ଗୁରୁଦେବ ଲେଖିଲେ, ସମାଜ ରୂପକ ବୃଷଭର ବି ଚାରିଟା ପାଦ। ବ୍ରାହ୍ମଣ ଗୋଟିଏ ପାଦ, କ୍ଷତ୍ରିୟ ଗୋଟିଏ ପାଦ, ବୈଶ୍ୟ ଗୋଟିଏ ପାଦ, ଶୂଦ୍ର ଗୋଟିଏ ପାଦ। ଇଏ ସମାଜ ରୂପୀ ବୃଷଭର ମଧ୍ୟ ଚାରୋଟି ପାଦ ଅଛି। ଇଏ ଚାରୋଟି ପାଦକୁ ଗୁରୁଦେବ କାହା ସହିତ ନା, ଜ୍ଞାନ ସହିତ, ବଳ ସହିତ, ଧନ ସହିତ, ଶ୍ରମ ସହିତ। ଜ୍ଞାନକୁ ବ୍ରାହ୍ମଣ ସହିତ, ବଳକୁ କ୍ଷତ୍ରିୟ ସହିତ, ଧନ ସମ୍ପତ୍ତିକୁ ବୈଶ୍ୟ ସହିତ ଏବଂ ଶ୍ରମକୁ ଶୂଦ୍ର ସହିତ। ପ୍ରତ୍ୟେକ ଲୋକର ଜୀବନରେ ଏହି ଚାରିଟି ପର୍ଯ୍ୟାୟ ଆସେ, ଚାରିଟା ସିଏ କାମ କରିଥାଏ। ତଥାପି ସମାଜ ରୂପକ ବୃଷଭକୁ ସୁସ୍ଥ, ସବଳ, ହୃଷ୍ଟପୃଷ୍ଟ ରଖିବାକୁ ହେଲେ ତାର ଏଇ ଚାରିପାଦ ସଶକ୍ତ ରଖିବାକୁ ପଡ଼ିବ। ତେଣୁ ଏଇ ଚାରିପାଦକୁ ସଶକ୍ତ କରିବେ କେଉଁମାନେ ନା, ଯୁଗ ନିର୍ମାଣ ଯୋଜନାରେ ଗାୟତ୍ରୀ ମୂର୍ତ୍ତିକୁ ଯଦି ବି ବସେଇଛନ୍ତି, ପୂଜା ଆମେ କରୁଛେ, ଆମକୁ ଶିକ୍ଷଣ ଅଛି ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ, ସମାଜ ନିର୍ମାଣ। ଆମେ ଯେଉଁ ବ୍ୟକ୍ତି ନିର୍ମାଣ ପାଇଁ ଆମେ କ'ଣ କରୁଛେ ନା, ଯେଉଁ ମହାଗୌରୀଙ୍କୁ ପୂଜା କରିବାକୁ ହେଲେ ଆଠଟି ଶ୍ରେଷ୍ଠ ଗୁଣ ଧାରଣ କରିବାକୁ ପଡ଼ିବ। ବୁଦ୍ଧି, ପ୍ରଥମେ ପ୍ରଜ୍ଞା, କୁଳିନତା, ଇନ୍ଦ୍ରିୟ ନିଗ୍ରହ, ଶାସ୍ତ୍ର ଜ୍ଞାନ, ବିଦ୍ୟା, ପରାକ୍ରମ, ଦାନ ଏବଂ କୃତଜ୍ଞତା। ମଧ୍ୟ କୃତଜ୍ଞ ହେବା ନାହିଁ। ଧର୍ମରୂପୀ ବୃଷଭର ଚାରିପାଦ ହେଲେ ଆମର ଆଠ ଗୁଣ ହେବା ଦରକାର। ଅର୍ଥାତ୍ ଗୁରୁଦେବ କହିଲେ, ଆମେ ନବରାତ୍ର ତ କାଲିକି ସରିଯିବ। ଭାରତବର୍ଷରେ ଯଦି 6 କୋଟି ଲୋକ ନବରାତ୍ର କରୁଛନ୍ତି ଏବଂ ସମାଜ ରୂପୀ ବୃଷଭର ଏଇ ଚାରିପାଦକୁ ଯେଉଁଠି ମହାଗୌରୀ ବସିଛନ୍ତି, ତାହେଲେ ମହାଗୌରୀ ତ ଚାରିଆଡ଼େ, ମହାଗୌରୀରେ ମହା ଆନନ୍ଦ ଚାରିଆଡ଼େ ହେଇଯିବ। ପ୍ରବଳ ଜ୍ଞାନର ସଠିକ୍ ବିକାଶ ହେବ। ଯେଉଁ ଜ୍ଞାନ ଅଛି ସଦ୍ଦିଗରେ ବିନିଯୋଗ ହେବ। ବଳ ଯାହା ଅଛି, ଆମେ ଯେମିତି ଲେଖିଛେ, ବିଦ୍ୟା ବିବାଦାୟ ଧନ ମଦାୟ ଶକ୍ତି ପରେଶୁ ପରିପୀଡ଼ନାୟ। ସମାଜରେ ଏଇ କଥା କ'ଣ ଇଏ ନା, ବିଦ୍ୟା ଯିଏ ଦୁଇ କଥା କଲା, ସେ ଯୁକ୍ତି କଲା, ତୁ ମୋ ପାଖରେ ପାରିବୁ, ଜାଣିଛୁ ଏହା କହିଲୁ। କହିଲୁ, ରାମଚନ୍ଦ୍ରଙ୍କର ଟାଇଟେଲ କ'ଣ ଥିଲା? ତାଙ୍କର ଦଶରଥଙ୍କ ତାଙ୍କ ଘୋଡ଼ା ସାଙ୍ଗେ କେତେଟା ଘୋଡ଼ା ଥିଲା? ବହୁତ ପଢ଼ିଛୁ, କହିଲୁ। ବିଦ୍ୟା ବିବାଦାୟ ଧନ ମଦାୟ, ଧନ ଅହଙ୍କାରରେ, ବିଦ୍ୟାକୁ ବିବାଦରେ, ଧନକୁ ଅହଙ୍କାରରେ, ବିଦ୍ୟା ବିବାଦାୟ ଧନ ମଦାୟ ଶକ୍ତି ପରେଶୁ ପରିପୀଡ଼ନାୟ, ଶକ୍ତି ଅନ୍ୟକୁ ପୀଡ଼ା ପ୍ରଦାନ କରିବାରେ। ତେଣୁ ଏଇ ଯେଉଁ ବ୍ୟବସ୍ଥା ଆମ ପାଖରେ ଅଛି, ଆମକୁ କ'ଣ କରାହେଇଛି ନା, ଏଇଟା କ'ଣ ହେବା ଦରକାର ନା, ଆପଣଙ୍କର ବିଦ୍ୟା କ'ଣ କରିବା ନା ବିଦ୍ୟାକୁ କ'ଣ ନା ଆମେ ଯାହାକୁ ଯାହା ଦରକାର ତାକୁ ଦେବା ଅଛି। ଜ୍ଞାନାୟ ଦାନାୟ ଚରକ୍ଷଣାୟ, ବିଦ୍ୟା ଆମକୁ ଜ୍ଞାନ ପ୍ରଦାନ କରିବା ପାଇଁ। କ'ଣ ଜ୍ଞାନ ଦରକାର ନା ମାନବୀୟ ଜ୍ଞାନ। ଆମେ ବହୁତ ଦେବୀ ଦେବତା ଧ୍ୟାନ କରୁଛେ। ଗୁରୁଦେବ କହିଲେ ପହିଲା ତେରା ଧ୍ୟାନ ତ ତୁ ରଖ ଯେ ଆମେ ମଣିଷ ମର୍ଯ୍ୟାଦାରେ ଅଛି କି ନିଚେ ଗିରିଛେ, ତଳକୁ ପଡ଼ିଯାଇଛେ। ଜ୍ଞାନାୟ, ଜ୍ଞାନକୁ ବିଦ୍ୟାକୁ ଜ୍ଞାନରେ, ସମ୍ପତ୍ତି ଦାନ, ଦାନ ମିତ୍ର ମଣିଷ। କଳିଯୁଗରେ ଗୋଟିଏ ଧର୍ମ ହେଉଛି ଦାନ, ଏବଂ ମଣିଷ ଯିଏ ମରିଯାଉଛି ତାର ଗୋଟିଏ ମିତ୍ର ହେଲା ଦାନ। ଏବଂ ଦାନ ଦ୍ୱାରା ବହୁତ କଥା ହେବ। ଦାନ ହିଁ ପୁରୁଷ ବ୍ୟାଘ୍ର। ଯଦି ପୁରୁଷମାନେ ଭିତରେ କେହି ବ୍ୟାଘ୍ର ଅଛନ୍ତି, ଯିଏ ଦାନ କରୁଛି। ଜ୍ଞାନାୟ ଦାନାୟ ଚରକ୍ଷଣାୟ, ଯଦି ପୀଡ଼ିତକୁ, ଯଦି ଅସହାୟକୁ ଦୁର୍ଦିନରେ ପଡ଼ିଥିଲେ ରକ୍ଷା କରାଯାଇପାରିବ, ତାହେଲେ ସେ କାମ ଅଛି ଶକ୍ତିର, ନହେଲେ ଏସବୁ ଅହଙ୍କାର। ଏ ହେଉଛି ମହାଗୌରୀଙ୍କର ଏଜୁକେସନ୍। ତାଙ୍କର ଆମକୁ ଯେଉଁ ଦର୍ଶନ ଶିକ୍ଷା ଦେଇଛନ୍ତି, ଆମେ ୟାକୁ ଶିଖିଲେ ବାସ୍ତବରେ ମହାଗୌରୀ ଉପାସନା ହେବ। ନହେଲେ ପଞ୍ଚୋପଚାରରେ ବହୁତ ଜାଗାରେ ବହୁ କ୍ୟାସେଟ୍ ଭିଡ଼ିଓ ମୁଁ ଦେଖୁଛି, ବହୁତ ସୁନ୍ଦର କରି ବର୍ଣ୍ଣନା କରାହେଉଛି। ଗୁରୁଦେବ କହିଲେ ଏଇ ରୂଢ଼ିବାଦକୁ, ମୂଢ଼ମାନ୍ୟତାକୁ ଆମେ ଜାବୁଡ଼ି ଧରିକି ନିଜର ବ୍ୟକ୍ତି ନିର୍ମାଣ, ଚରିତ୍ର ନିର୍ମାଣ, ସମାଜ ନିର୍ମାଣ, ରାଷ୍ଟ୍ର ନିର୍ମାଣ କେବେ ଦେଖିଲେ ନାହିଁ, କେବେ ବି କଭି ବି କୁଛ ବି ନାହିଁ ବନ ପାଏଗା। ତେଣୁ ଯାହା ଆସନ୍ତୁ ଆମେ ମହାଗୌରୀଙ୍କର ସଠିକ ପୂଜା ଉପାସନା କରିବା, ତାଙ୍କର କର୍ମକାଣ୍ଡରେ ନୁହେଁ, ଆମ ପାଖରେ ଥିବା ଜ୍ଞାନ କାଣ୍ଡର ଭରସା ନେଇକି ତେଣୁ ଜ୍ଞାନ କାଣ୍ଡରେ ଉପାସନା କରିବା। ତେଣୁ ଯାଉ ଆମେ ଏବେ ଆଗକୁ ଯିବା। ତ ଆଜିର ଆଲୋଚନା ବିଷୟ ରଖାହେଉଛି କ'ଣ ନା କୁମାରୀ ପୂଜନ। କୁମାରୀ ପୂଜନ କଥା କହିବି ବୋଲି କାଲି କହିଛି। ଆମେ କୁମାରୀ ପୂଜନକୁ ଜାଣିବା, କାହିଁକିନା ଏକ ଅନିବାର୍ଯ୍ୟ ଜିନିଷ। କୁମାରୀ ପୂଜନ ଆମର ଟିକେ 2 ଦିନ ଆଗରୁ ନ ଜାଣିଲେ ହେଇପାରିବ ନାହିଁ। ତେଣୁ ଆମେ ଜାଣିଛେ ଆମର ଯେଉଁ ଅନୁଷ୍ଠାନକୁ ଦୁଇ ଭାଗରେ ଆପଣମାନେ ବିଭକ୍ତ କରିଛନ୍ତି, ଗୁରୁଦେବ ବି ଆମକୁ ଦେଇଛନ୍ତି ଏବଂ ସେ ଅନୁସାରେ ପାଳନ କରୁଛେ। କ'ଣ ଦୁଇ ଭାଗରେ ନା ପ୍ରଥମ ପର୍ଯ୍ୟାୟରେ ଜପ ଆଉ ତପ। ଗୋଟିଏ ଭାଗ ହେଲା ଜପ ତ କରୁଛେ, ତପରେ କ'ଣ କରୁଛେ ନା ତିତିକ୍ଷା କରୁଛେ, ଆମେ କଷ୍ଟ ସହୁଛେ, ଉପବାସ ତ ଅଛେ, ମୌନ ତ ପାଳନ କରୁଛେ, ବ୍ରହ୍ମଚର୍ଯ୍ୟ ତ ଅଛି। ତାହେଲେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଜପ ତପ ଆମେ ଦୁଇ ପ୍ରକାର ଜିନିଷ ପ୍ରଥମାର୍ଦ୍ଧରେ। ଯେମିତି ଆମେ ସକାଳ ମାନେ ଆମେ କ'ଣ କରୁଛେ ନା ଯେମିତି ସଂକଳ୍ପ କରୁଛେ, ସେଇଟା ବହୁତ ସମୟରେ ଦ୍ୱିତୀୟ ପ୍ରହରାର୍ଦ୍ଧେ, ମନୁଙ୍କର ଦ୍ୱିତୀୟ ପ୍ରହର, ପ୍ରହରାର୍ଦ୍ଧେ, ପରାର୍ଦ୍ଧେ ନୁହେଁ, ପ୍ରହରାର୍ଦ୍ଧେ। ଠିକ୍ ସେମିତି ଦ୍ୱିତୀୟ ଏଇଟା ହେଲା ପୂର୍ବାର୍ଦ୍ଧ। ଉତ୍ତରାର୍ଦ୍ଧରେ କ'ଣ ଅଛି ନା ହବନ, ବ୍ରହ୍ମଦାନ, କନ୍ୟା ଭୋଜନ। ହବନରେ ଆମର ଯଥେଷ୍ଟ ଜ୍ଞାନ ଅଛି। ବ୍ରହ୍ମଜ୍ଞାନ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ ଯେ ସକ୍ଷମ ଅନୁସାରେ ଆର୍ଥିକ ସ୍ଥିତି ଯାହା ଅଛି, ଯାହାର ଆର୍ଥିକ ସ୍ଥିତି ନାହିଁ ବି ସିଏ ଜ୍ଞାନ ଦାନ କରିପାରିବ, ଶ୍ରମ ଦାନ କରିପାରିବ, ଇଏ ବ୍ରହ୍ମଦାନ। ଏବଂ ଆଉ ଗୋଟେ ଜବରଦସ୍ତ କଥା ଅଛି କନ୍ୟା ପୂଜନ। ଏଇଟା ମଧ୍ୟ ଯେମିତି ମନ୍ଦିର ତିଆରି କରି ସାରିଲା ପରେ ଦରକାର ହୁଅନ୍ତି ଆମର ଧର୍ମାପଦକୁ, ଇଏ ମନ୍ଦିରର ପତାକା ଆଉ ଉଡ଼ିବ ନାହିଁ, ଚୁଡ଼ି ମରା ହେଇପାରିବ ନାହିଁ। ଆପଣମାନେ ଜାଣିଛନ୍ତି ସମସ୍ତେ। ୟାକୁ ପୁଣି ଆଲୋଚନା କରି ଆମ ଭିତରେ ଆଉ ପୁନରୁତ୍ଥାନ କରିବାକୁ ଚାହୁଁଛି। କନ୍ୟାଦାନର ବିଶେଷତାକୁ ବର୍ଣ୍ଣନା ଗୁରୁଦେବ କରି ବର୍ଣ୍ଣନା କହିଲେ ଆମକୁ କହିଛନ୍ତି ଯେ ଯୁଗିନୀ ତନ୍ତ୍ର ଗୁରୁଦେବ ଲେଖିଛନ୍ତି, ଗୁରୁଦେବଙ୍କ କଥା ଯେ କୁମାରୀ ପୂଜା ଫଳ ଅବର୍ଣ୍ଣନୀୟ ଅଟେ। କ'ଣ ଫଳ ହେବ ତାକୁ ବର୍ଣ୍ଣନା କରିବା ମୁସ୍କିଲ। ଏଥିପାଇଁ ସବୁ ଜାତିର, ସମସ୍ତ ଜାତିର କୁମାରୀମାନଙ୍କୁ ପୂଜନ କରିବା ଉଚିତ। କୁମାରୀ ପୂଜନରେ ଜାତିଭେଦର ବିଚାର ନାହିଁ ଯୋଗିନୀ ତନ୍ତ୍ର, କିନ୍ତୁ ବିଭିନ୍ନ ଶାସ୍ତ୍ରମାନଙ୍କରେ ଗୁରୁଦେବ ଉଦ୍ଧତ କରିଛନ୍ତି। କିନ୍ତୁ ଅନ୍ୟ ଶାସ୍ତ୍ରମାନଙ୍କରେ ଦେବୀ ଭାଗବତରେ ମଧ୍ୟ ବିଭିନ୍ନ କାମନ ପୁରାଣ ପାଇଁ ବିଭିନ୍ନ ବ୍ରାହ୍ମଣ କନ୍ୟା, କ୍ଷତ୍ରିୟ କନ୍ୟା, ବୈଶ୍ୟ କନ୍ୟା, ଶୂଦ୍ର କନ୍ୟାଙ୍କର ବିଭିନ୍ନ ଉପଯୋଗିତା କଥା ଲେଖିଛନ୍ତି, ତାର ଅଛି। ତେଣୁ ଆମେ ସାର୍ବଭୌମ କେମିତି ସାର୍ବ ମାନବ ନର ନାରୀ ଏକ, ଜାତି ବଂଶ ସବୁ ଏକ ଆମେ କହୁଛେ। ତେଣୁ ଶାସ୍ତ୍ର ଏଇ ଉକ୍ତି ମଧ୍ୟ ଆମେ ମାନିବାକୁ ପଡ଼ିବ। ଆମ ବ୍ରାହ୍ମଣ ଆଉ କ୍ଷତ୍ରିୟ ମାନିଲେ ଆମେ ତ ଜପ କରିପାରୁନେ। ମୁଁ ତ ପକ୍କା ବ୍ରାହ୍ମଣ ନୁହେଁ। ତେଣୁ ଆମକୁ ପ୍ରଥମେ କ'ଣ ରଖିବାକୁ ପଡ଼ିବ ନା ଆମେ କ'ଣ ନା ଆମେ ଜାତି ରଖିପାରିବୁ ନାହିଁ। ତସ୍ମାତ୍ ତ ପୂଜୟତ ବାଳା ସର୍ବଜାତି ସମୁଦ୍ଭବାମ ଜାତି ଭେଦ ନ କର୍ତ୍ତବ୍ୟା କୁମାରୀ ପୂଜନେ ଶିବେ। ଶିବ କହୁଛନ୍ତି ଦୁର୍ଗାଙ୍କୁ, ହେ ଦୁର୍ଗା, କୁମାରୀ ପୂଜନରେ କେବେ ହେଲେ ଜାତି ଭେଦ ରଖିବ ନାହିଁ। ଆମେ ଜାଣିଲେ କେବେ କରିବା? ଆମେ ଗୋଟେ ଜବରଦସ୍ତ କଥା ହେଇଯାଇଛି, ଆମେ ଏଇ ନବରାତ୍ର ପରେ କରିବା ନାହିଁ। ଯଦି ଜୀବନରେ କୌଣସି ଭୟଙ୍କର ସ୍ଥିତି ଆସୁଛି, ଏଭଳି ଉଲଝନ ଆସୁଛି, ଏଭଳି ସମସ୍ୟା ଆସୁଛି, ଆମେ ତାକୁ ଅତିକ୍ରମ କରିପାରୁନେ, ସମସ୍ତଙ୍କ ସାଂସାରିକ ଚେଷ୍ଟା ସମ ଦମ ଦଣ୍ଡ ଭେଦ ପରାସ୍ତ ହେଇଯାଉଛି, ତାହେଲେ ସେତେବେଳେ ହାରେ ଏକ ହରିନାମ ଭରସା ଭଳି କୁମାରୀ ପୂଜନ ଆପଣ କରିପାରନ୍ତି, ଆମେ କରିପାରିବା। ତେଣୁ ଯେକୌଣସି ସମୟରେ ଆମର କଠିନରୁ କଠିନତମ ସମସ୍ୟାକୁ ପାର କରିବା ପାଇଁ କରିବା। ତ ତଥାପି ବିଶେଷ ବଡ଼ ପର୍ବପର୍ବାଣୀରେ, ବିଶେଷ ବଡ଼ ପର୍ବପର୍ବାଣୀରେ ଏହାକୁ ମଧ୍ୟ କରିବାର ଉଚିତ ଅଛି। ଏବଂ ବିଶେଷ କରି ନବମୀରେ କନ୍ୟା ପୂଜନରେ ବିଶେଷ ଫଳ ବୋଲିକି କାଳୀତନ୍ତ୍ରରେ ଉଲ୍ଲେଖ ଅଛି, ବେଶୀ ବିଶେଷ ଫଳଦାୟକ ହେଇଥାଏ। ଗୋଟେ ବନ୍ୟଲତା ତନ୍ତ୍ରରୁ ଗୁରୁଦେବ ଉଦ୍ଧାର କରିଛନ୍ତି, ଆମେ ସେ ବହି ଦେଖିନି କି ଜାଣିନେ। ପୂଜିତ ହୋଇଥିବା କୁମାରୀମାନେ ବିଘ୍ନ, ଭୟ ଏବଂ ଅତ୍ୟନ୍ତ ଉତ୍କୃଷ୍ଟ ଶତ୍ରୁଙ୍କୁ ମଧ୍ୟ ନଷ୍ଟ କରିଦିଅନ୍ତି। ଆମେ ଏ କଥା ବି ଜାଣିଛେ, ଏକଥା ଗୁରୁଦେବ ଶିଖେଇଛନ୍ତି। ଏବଂ ରୁଦ୍ରଜାମଳ ତନ୍ତ୍ରରୁ ଉଦ୍ଧାର କରି ସେ କହିଛନ୍ତି, କୁମାରୀ ସାକ୍ଷାତ ଯୋଗିନୀ ଏବଂ ଶ୍ରେଷ୍ଠ ଦେବତା ଅଟନ୍ତି। ବିଧିଯୁକ୍ତ କୁମାରୀଙ୍କୁ ଅବଶ୍ୟ ଭୋଜନ କରାଇବା ଉଚିତ। କୁମାରୀଙ୍କୁ ପାଦ୍ୟ, ଅର୍ଘ, କୁଙ୍କୁମ, ଚନ୍ଦନ ଅର୍ପଣ କରିବା ଉଚିତ ଏବଂ ସନ୍ତୁଷ୍ଟ କରିବା ଉଚିତ। କାହିଁକି? ଶାସ୍ତ୍ର ପ୍ରମାଣ ଅଛି, ଦେବୀ ଭାଗବତରେ ଲେଖୁଛି ଯେ ପୂଜୟତ ଗନ୍ଧ ପୁଷ୍ପୈଶ୍ଚ ସମ୍ବିଶ୍ଚାପି ମନୋରମେଇ ପୂଜୟିତ୍ୟା ବିଧାନେନ ଭୋଜନ ତାସୁ ଜାପୟତ। ଆଜି ଅନେକ ମନ୍ତ୍ର ରହିବ, ଏ ମନ୍ତ୍ର ଆପଣ ଓଡ଼ିଆ ସହିତ ଆପଣଙ୍କର ଜୀବ ଶୁଭିବ ବି, ଦେଖା ବି ଯାଉଥିବ। ତେଣୁ ଆପଣ ଦେବୀ ଭାଗବତ ଆଧାରକ ଗୁରୁ ଏସବୁ ଯାହା ମୁଁ କହୁଛି, ଯେତେ ଗୁଡ଼ିଏ ଶ୍ଳୋକ ଗୋଟେ ଯୋଡ଼େ କହୁଛି, ଏସବୁ ଗୁରୁଦେବଙ୍କର ସବୁ ଉଲ୍ଲେଖ କରିଛନ୍ତି, ସେଥିରୁ ଅଳ୍ପ ଦୁଇ ଚାରିଟା କହୁଛି। ତେଣୁ ତାଙ୍କୁ ଉତ୍ତମ ଭାବରେ ପୂଜା କରିବାର ଅଛି। ସୁବିତାନେ ଶୁଭସ୍ଥାନେ ପଙ୍କଜ ପରିପୀଠକେ ଉପବେଶ କୁମାରୀ ସର୍ବାଙ୍ଗ ନ୍ୟାୟସାତ୍ମଚରେ, ଅର୍ଥାତ୍ ସୁନ୍ଦର ସ୍ଥାନରେ ସୁନ୍ଦର ଜାଗାରେ ପୂଜା କରିବା। ଆମେ ଜାତି ବର୍ଣ୍ଣ ରଖିବା ନାହିଁ। ଏମାନେ ସମସ୍ତ ବିଦ୍ୟା ସ୍ୱରୂପିଣୀ। ଏବଂ ଯେଉଁଠି କୁମାରୀ ପୂଜା କରାଯିବ ସେ କ'ଣ ହେବ ନା, କୁମାରୀ ପୂଜା ଯେ ଯତ୍ର ସ୍ୱଦେଶ କ୍ଷିତି ପାବନ ମହାପୁଣ୍ୟ ତମ ଭୂୟାତ ସମନ୍ତା କ୍ରୋଶ ପଞ୍ଜକଂ, ଅର୍ଥାତ୍ ଯେଉଁଠି କୁମାରୀ ପୂଜନ କରାଯିବ ସେ ଭୂମିଟା ପବିତ୍ର ହେଇଯିବ। କେତେ ପର୍ଯ୍ୟନ୍ତ ନା ପୂର୍ବକୁ 5 କ୍ରୋଶ ଆଉ ପଶ୍ଚିମକୁ 5 କ୍ରୋଶ, ଉତ୍ତରକୁ 5 କ୍ରୋଶ, ଦକ୍ଷିଣକୁ 5, ଅର୍ଥାତ୍ 5 କ୍ରୋଶ ମାନେ 10 କିଲୋମିଟର ରେଡ଼ିୟସ୍ ଉପରେ ପବିତ୍ର ହେଇଯିବ। ତ ଆମେ ପୂଜନ କାହିଁକି କରେଇବା? ଆମେ କୁମାରୀ ପୂଜନ, ଆମେ ତ ବ୍ରାହ୍ମଣ ଭୋଜନ କଲେ କାମ ସରିଥାନ୍ତା, ବହୁତ ବ୍ରାହ୍ମଣ ଅଛନ୍ତି। ଗୁରୁଦେବ କହିଲେ ମଣିଷ ପାଖରେ, ନାରୀ ଜାତି ପାଖରେ କ'ଣ ବିଶେଷତା ଅଛି ନା କୋମଳତା, ପବିତ୍ରତା ଏବଂ ସମ୍ବେଦନଶୀଳତା, ଏ ତିନିଟା ଜିନିଷ ପ୍ରମୁଖ ମାନବୀୟ ଗୁଣ ଗୁଡ଼ିକ ତାଙ୍କ ପାଖରେ ଅଛି। ଏବଂ ଯେଉଁ କୋମଳତା, ପବିତ୍ରତା, ସମ୍ବେଦନଶୀଳତା ବିଶେଷ କରି କୁମାରୀ ଅର୍ଥାତ୍ କିଶୋରୀ କନ୍ୟାମାନଙ୍କ ପାଖରେ ସର୍ବାଧିକ ଜୀବବିଜ୍ଞାନୀଙ୍କ ମତରେ, ଋଷିମାନଙ୍କ ମତରେ ମଧ୍ୟ ଉପଲବ୍ଧ ହୁଏ। ଆମର ଗାୟତ୍ରୀ ସାଧନାରେ ମଧ୍ୟ ଏଇ ତିନିଟା ପ୍ରାପ୍ତି କରିବାର ଉଦ୍ଦେଶ୍ୟ କୋମଳତା, ପବିତ୍ରତା, ସମ୍ବେଦନଶୀଳତା। ଗୁରୁଦେବ କହିଛନ୍ତି କୁମାରୀ ପୂଜନ ଯାହା ଗାୟତ୍ରୀ ଉପାସନାର ତତ୍ତ୍ୱ ଦର୍ଶନ ସେୟା, ଅର୍ଥାତ୍ ଗାୟତ୍ରୀ ଉପାସନା ଯାହା କୁମାରୀ ପୂଜନ ସେୟା। ସମସ୍ତେ ଦୁର୍ଗା ପୂଜନକାରୀ କରୁଛୁ, ଆମେ ଦୁର୍ଗାରୁ ପୃଥକ ନହୁଁ, ଆମେ ସବୁ ଏକ। ତେଣୁ ଆମେ ଦେବୀ ପୂଜନ, ଦୁର୍ଗା ପୂଜନ, ଗାୟତ୍ରୀ ପୂଜନ ସବୁ କୁମାରୀ ପୂଜନ ସହିତ ସମାନ। ତେଣୁ ଏହା କ'ଣ ଗୁରୁଦେବ ଗୋଟିଏ ଶବ୍ଦ ଲେଖିଲେ, ଅନିବାର୍ଯ୍ୟ ଅଟେ, କୌଣସି ପରିସ୍ଥିତିରେ ବାଦ ଦିଆଯାଇପାରିବ ନାହିଁ। ତେଣୁ ବ୍ୟକ୍ତିଗତ ହଉ, ସାମୂହିକ ସାଧନା ହଉ, ମିନିମମ୍ 5 କିମ୍ବା 7 କିମ୍ବା 11, ଏଇମାନଙ୍କ ଏଇ ସଂଖ୍ୟାରେ କନ୍ୟା ଡାକିକି ଆମର ଆବଶ୍ୟକତାକୁ ଲକ୍ଷ୍ୟ ରଖିକି କି ଧରଣର କନ୍ୟା ପୂଜନ କରାଯିବ ଆମେ ତାଙ୍କୁ ପୂଜନ କରିବା। ଗୋଟେ କଥା ଯେ ସତର୍କତା ଅବଲମ୍ବନ କରିବାକୁ ପଡ଼େ। କ'ଣ ସତର୍କତା ନା ଆମେ ସମସ୍ତେ ଦେବୀ ପୂଜନରେ ଶିଖିଛେ। ଦେବୀ ପୂଜନରେ ଉପଚାର ପ୍ରଧାନ, ଦେବୀଙ୍କୁ ଦେଉଛେ ପାଦ୍ୟ ଅଙ୍ଗରିଗଂ ଆଚମନ, ଆମେ ସବୁ ଜାଣିଛେ। କିଏ ଆପଣଙ୍କର ପୌରାଣିକ ମନ୍ତ୍ର କରୁଛନ୍ତି, କିଏ ତ ଆପଣ ଶ୍ରୀ ସୂକ୍ତ କରୁଛନ୍ତି, କିଏ ନାମ ମନ୍ତ୍ରରେ କରୁଛନ୍ତି, କିଏ ଶବ୍ଦ ମନ୍ତ୍ରରେ। ପାଦ୍ୟଂ ସମର୍ପୟାମି ଅରିଘଂ ସଇଲା। କିନ୍ତୁ ଏଠି କୁମାରୀଙ୍କୁ ପାଦ୍ୟ ସମର୍ପଣ କ'ଣ? ଏଠି ପାଦ୍ୟଂ ସମର୍ପୟାମି ମାନେ ପାଦ ତାଙ୍କର ଧୋଇଦେବାର ଅଛି। ଏଠି କୌଣସି କାମ ଅର୍ଘ ଆଚମନ, ଅର୍ଘ ମାନେ ମୁହଁ ଧୋଇଦେବା, ଆଚ ମାନେ ପିଇବାକୁ ପାଣି ଦେବା, ଇଏ ସମସ୍ତ ଗୁଡ଼ିକ ପ୍ରାକ୍ଟିକାଲ ହିଁ ହେଇଥାଏ ଏବଂ ଭକ୍ତିପୂର୍ଣ୍ଣ ଭାବରେ। ତେଣୁ ଠାକୁର ଠାକୁରାଣୀ ପୂଜନ ଅପେକ୍ଷା କୁମାରୀ ପୂଜନ ଜୀବନ୍ତ ଏବଂ ସତ୍ୟ ଏବଂ ସଦ୍ୟ ଫଳଦାୟକ। ତାଙ୍କ ଦେହରେ ଆତ୍ମା ଅଛି, ଆତ୍ମା ପରମାତ୍ମା ଅଛି, ଆତ୍ମା ପ୍ରୀତ ହେଲେ ସଂସାର ସବୁ ଜିନିଷ ମିଳିବ। ଇଏ କେଉଁ ଗପ ନୁହେଁ, କେଉଁ ଅବିଶ୍ୱାସ ନୁହେଁ। ଅର୍ଥାৎ ପୃଥକତା କ'ଣ ଅଛି ନା ସେଠି ଉପଚାର ପୂଜା ଦେଇକି ଆମେ ଉଦ୍ଦେଶ୍ୟକୁ ପ୍ରଦର୍ଶନ କଲା ବେଳକେ ଏଠି ସତ୍ୟତା ପ୍ରଦର୍ଶନ କରିବାକୁ ପଡ଼େ। ଆମେ ସେଠି ଫୁଲ ଦେଇକି ସ୍ନେହ ପ୍ରଦର୍ଶନ କରୁ, ଏଠି ତାଙ୍କ ଫୁଲ ଫୁଲମାଳ କାନରେ ନାକରେ ବେକରେ ଦେଇ ସୁନ୍ଦର ସଜେଇ ଦେଉ। ସେଠି ଥାଏ ଚିନ୍ତନ ଥାଏ, ତ ଏଠି ବାସ୍ତବରେ କ୍ରିୟା ଆଉ ଶ୍ରଦ୍ଧା ଉଭୟ କାମ କରୁଛି। ତେଣୁ ସେଥିର ସମସ୍ତ ଉପଚାର ଏଠି ରହିବ। ଅତି କମରେ ପାଦ୍ୟ, ଅରଘ, କୁଙ୍କୁମ, ପୋଷାକ, ଖାଦ୍ୟ ରହିବ। ଏଥିରେ ପ୍ରାୟ ଠିକ୍ ଦିଆହେଉଛି। ଏଗୁଡ଼ିକ ଯେତିକ ମନୋରମ ସୁନ୍ଦର ଅଧିକ ହେଇପାରିବ ତାଙ୍କୁ ପ୍ରୀତ କରୁଥିବା ଭଳିଆ ଦେବା ଉଚିତ। ଯେତେ ତାଙ୍କୁ ପ୍ରସାଦ ଖାଦ୍ୟ ଦିଆହେଉଛି, ଗୋଟିଏ କଥା କମନ ମନେ ରଖିବା, କେବେ ଗୁରୁଦେବ ଲେଖିଛନ୍ତି ବାରମ୍ବାର, କୌଣସି ଲୁଣିଆ ଦ୍ରବ୍ୟ ଦିଆଯିବ ନାହିଁ। ଯେଭଳି ଭାବରେ ଲୁଣିଆ ଦ୍ରବ୍ୟରେ ହବନ କରାଯାଏ ନାହିଁ, ଦେବୀଙ୍କୁ ପ୍ରସାଦ ଅର୍ପଣ କରାଯାଏ ନାହିଁ, ସେଥିପାଇଁ ଲୁଣିଆ ଦିଆଯିବ ନାହିଁ। ଏବଂ ସେଇ ହବନ କରୁଥିବା ପୂଜନ କରୁଥିବା ଲୋକ ମଧ୍ୟ ଲୁଣ ଖାଇବ ନାହିଁ। ଆମେ ଖାଉନେ କାହିଁକି? ଲୁଣରେ କ'ଣ ଅଛି ନା ଲୁଣରେ ଅଛି ସୋଡ଼ିୟମ କ୍ଲୋରାଇଡ଼। ସୋଡ଼ିୟମ କ୍ଲୋରାଇଡ଼ର ଅଣୁ ଗୁଡ଼ିକ ଯେତେବେଳେ ଅଣୁ ଆମେ ପକାଇଦେବା ଯଜ୍ଞରେ, ସେ ଅଣୁ ଗୁଡ଼ିକ ଭାଗ ହେଇ ବିଘଟନ ହେଇଗଲା ପରେ ସେ ବିଷ ସୃଷ୍ଟି କରିବ, ବିତ୍ପାତ ସୃଷ୍ଟି କରିବ। ତେଣୁ କୁମାରୀମାନେ ପ୍ରତ୍ୟକ୍ଷ ଦେବୀ, ତାଙ୍କୁ ଭୋଜନରେ ଅଧିକାରୁ ଅଧିକା ମିଷ୍ଟାନ୍ନ ଯେତେ ଦିଆଯାଇପାରିବ। ବହୁତ ଜାଗାରେ ତ ମୁଁ ଦେଖୁଛି ଆପଣ ଆମେ ସେ କିଏ ପିଠା ଦେଉଛନ୍, କିଏ ପୁରୀ ଦେଖୁଛନ୍, କିଏ ଆମର ଘୁଗୁନି ଦେଉଛନ୍ତି, ଆଳୁ କଷା ବି ଦେଉଛନ୍ତି, ପୁରୀ ଖୋଇ ଦେଉଛନ୍ତି। ଇଏ କସ୍ମିନ କାଳେ ହେବ ନାହିଁ। କସ୍ମିନ କାଳେ ଯଦି ସେଗୁଡ଼ିକ ଅଲଣା ହେଉଥିବା ଦରକାର। ଯଦି ପୁରୀ ବି କେହି ଭାଇ ଭଉଣୀ ଦେଉଛନ୍ତି, ତାହେଲେ ପୁରୀକୁ ଅଲଣା କରନ୍ତୁ ଏବଂ ଆପଣଙ୍କ ପୁରୁଷ ସହିତ ପାୟସ କିମ୍ବା ଆପଣଙ୍କର କ୍ଷୀରି ଏମିତି କ'ଣ ଦିଅନ୍ତୁ। ତ ଯାହା ବି ହେଉ ମିଠା ଜାତୀୟ ଜିନିଷ ଅଛି, ତ୍ରିଗୁଣ ପ୍ରଧାନ କରିକି ଯିଏ ସଦ୍ଗୁଣୀୟ ଉପାସନା କରୁଛନ୍ତି ଧଳା ଜାତୀୟ ମିଠା, ଯିଏ ରଜଗୁଣୀୟ ଉପାସନା କରୁଛନ୍ତି ହଳଦିଆ ଜାତୀୟ ମିଠା କିମ୍ବା ଗୁଡ଼, ଏବଂ ଆଉ ତ ତମଗୁଣୀୟ ଉପାସନା କେହି ନଥିବେ, ଆଉ କିଏ ଖରାପ ଭାବେ ଉପାସନା କରୁଛନ୍ତି। ତେଣୁ ଉପାସନା ଏମିତି ଭାବରେ ଆମେ କରିବା। ଏବଂ ଆଉ ଗୋଟେ ବିଶେଷ କଥା ଆମକୁ ଧ୍ୟାନ ଦେବାକୁ ପଡ଼ିବ। କ'ଣ ବିଶେଷ କଥା ଧ୍ୟାନ ଦେବାକୁ ପଡ଼ିବ ନା ସେ ବିଶେଷ କଥା ହେଉଛି ଆମେ କ'ଣ ପାଇଁ କୁମାରୀ ଯେଉଁ ପୂଜନ ଆମେ କରୁଛେ, କେଉଁ କୁମାରୀକୁ ପୂଜନକୁ ଆମେ ଡାକିବା? ଆମେ ଯାହାକୁ ଡାକିଲେ ଡାକି ଦେଉଛେ। ଆରେ ଆମେ ଏତେ ସୁବିଧା, ଏତେ ଆମେ ଦାୟିତ୍ୱ ନେଇକି ଯେତେବେଳେ କାମ କରୁଛେ, ଆମେ କେଉଁ କନ୍ୟାକୁ ପୂଜନ ପାଇଁ ଡାକିବା? ଆମେ ଜାଣିଛେ ନବଦୁର୍ଗାରେ 9 ଦିନରେ 9ଟା ଦେବୀ ଯେମିତି ଅଛନ୍ତି, ଇଏ କୁମାରୀ କନ୍ୟାମାନେ ମଧ୍ୟ 9ଟି ପ୍ରକାର ନାମରେ ନାମିତ ଅଛନ୍ତି। ଯେମିତି କୁମାରୀ, ତ୍ରିମୂର୍ତ୍ତି, କଲ୍ୟାଣୀ, ରୋହିଣୀ, କାଳିକା, ଚଣ୍ଡିକା, ଶାମ୍ଭବୀ, ଦୁର୍ଗା, ସୁଭଦ୍ରା, ଏମାନେ ଅଛନ୍ତି। ଏମାନଙ୍କର 1 ବର୍ଷର କୁମାରୀକୁ ପୂଜନ କରାଯାଏନି। କାହିଁକିନା ପୂଜନ କଲେ ସେ ସନ୍ତୁଷ୍ଟ ଖୁସି ହେବ ନାହିଁ। ପୂଜନ କରୁଥିବା ଲୋକର ତାର ଭାବକୁ ବୁଝିକି ଗୁରୁଦେବ କହିଲେ ସେ ବର ଦେଇପାରିବ ନାହିଁ। ଶାସ୍ତ୍ରକାର ବି ମନା କରିଛନ୍ତି, ଗୁରୁଦେବ ବି। ସେ ଗୁରୁଦେବ ଯୋଗିନୀ ତନ୍ତ୍ର, ଦେବୀ ଭାଗବତ, ରୁଦ୍ରଜାମଳ ତନ୍ତ୍ର ଅନେକ ଥରୁ କନ୍ୟାର ଅନେକ ନାମକରଣ ଆଣିଛନ୍ତି। ଆଲୋଚନା କଲେ କାଲି ସକାଳ ହେବ, ମୁଁ କହୁନାହିଁ। ତେଣୁ ବିଶେଷ କରି ପ୍ରମୁଖ ଯାହାକୁ ଦେଇଛନ୍ତି, 2 ବର୍ଷର କନ୍ୟାକୁ କୁମାରୀ କହିବା, 3 ବର୍ଷର କନ୍ୟାକୁ ତ୍ରିମୂର୍ତ୍ତି, 4 ବର୍ଷର କଲ୍ୟାଣୀ, 5 ବର୍ଷର ରୋହିଣୀ, 6 ବର୍ଷରେ କାଳିକା, 7 ବର୍ଷରେ ଚଣ୍ଡିକା ଏବଂ 8 ବର୍ଷରେ ଶାମ୍ଭବୀ, 9 ବର୍ଷରେ ଦୁର୍ଗା, 10 ବର୍ଷରେ ସୁଭଦ୍ରା। 9 ଦିନ ଅନୁସାରେ 9 ପ୍ରକାର ଆମେ କ'ଣ କରିବା ନା 9 ପ୍ରକାରର କନ୍ୟାମାନଙ୍କୁ ପୂଜନ କରିପାରିବା। ଏବେ ଯେଉଁ 9 ପ୍ରକାର କନ୍ୟାମାନଙ୍କର ଯେଉଁ ପୂଜନ ଅଛି, ଏ 9 ପ୍ରକାର କନ୍ୟାମାନଙ୍କର ପୂଜନ ଆମର ପୂଜା ଫଳ ମଧ୍ୟ ଆମେ ଦେଖିବା। କାହାକୁ ଆମେ ପୂଜା କଲେ କେମିତି ହେବ? ମନେକର ଆମେ କୁମାରୀ, ଯେଉଁ କୁମାରୀ 2 ବର୍ଷ 1+, କୁମାରୀକୁ ଯଦି ଆମେ ପୂଜନ କରୁଛେ, ଆମର ଦୁଃଖ ଦାରିଦ୍ରତା ନାଶ ହେବ। ଏଗୁଡ଼ିକ କାଳ୍ପନିକ ନୁହେଁ, ଇଏ ସତ୍ୟ। ଦୁଃଖ ଦାରିଦ୍ରତା ନାଶ ହେବ, ଶତ୍ରୁ କ୍ଷୟ ହେବ, ଧନ ବୃଦ୍ଧି ହେବ, ଆୟୁ ବୃଦ୍ଧି ହେବ, ବଳ ମଧ୍ୟ ବୃଦ୍ଧି ହେବ। ଯଦି ସାଂସାରିକ ପ୍ରଚେଷ୍ଟାରେ ଏଗୁଡ଼ିକ ହେଉନାହିଁ, ତାହେଲେ କୁମାରୀ ପୂଜନ ଦ୍ୱାରା ସମ୍ଭବ ହେଇପାରିବ। 2ରେ ତ୍ରିମୂର୍ତ୍ତି ଯେଉଁମାନେ ଉପାସନା କରୁଛନ୍ତି, ଧର୍ମ, ଅର୍ଥ, କାମ ପ୍ରାପ୍ତି, ପୁତ୍ର କନ୍ୟା ପ୍ରାପ୍ତି, ଏକଥା ମଧ୍ୟ ତାଙ୍କ ପାଖରେ ହେବ ବୋଲି ଶାସ୍ତ୍ରକାର ଅନେକ ଲୋକ ଲେଖିଛନ୍ତି। 2 ନମ୍ବର ମାନେ ମନେ ରଖିବା, 1 ନମ୍ବର କନ୍ୟାରେ 2 ବର୍ଷ ବୟସ ହେଇଥିବ, 2 ନମ୍ବର କନ୍ୟାକୁ 3 ବର୍ଷ ବୟସ ହେଇଥିବ, ତ୍ରିମୂର୍ତ୍ତିକୁ କଲ୍ୟାଣକୁ 3 4 ବର୍ଷ ବୟସ ହେଇଥିବ। ଯଦି ଜୀବନରେ କଲ୍ୟାଣ ଚାହୁଁଛେ, ବିଦ୍ୟା, ବିଜୟ, ଆମେ ବିଭିନ୍ନ ସମସ୍ୟାରେ ଅଛେ, ଆମେ ଯଦି ଝାମେଲାରେ ଅଛେ, ବିଜୟ ଚାହୁଁଛେ, ରାଜ୍ୟ ସୁଖ ଚାହୁଁଛେ, ପଲିଟିକାଲ ଆମେ ଏରିଆରେ ଅଛେ କି ସେ କାମ କରୁଛେ, ଏବଂ ଅନ୍ୟ ସମସ୍ତ ଅଗଣିତ କାମନା ଅନଗିଣତ ସବୁ ପ୍ରକାର କଲ୍ୟାଣ କଲ୍ୟାଣୀ କରିପାରିବ 4 ବର୍ଷ ବୟସର କନ୍ୟା। ଏବଂ ଶତ୍ରୁ, ଆମର ଚାରିପଟେ ଶତ୍ରୁ ଅଛନ୍ତି, ଆମେ ଶତ୍ରୁ ବହୁତ ସମୟରେ ଶତ୍ରୁ କମ୍ପ୍ଲେନ୍ କରୁ, ଆମକୁ ହଇରାଣ କରୁଛନ୍ତି, ଏମିତି ଭାବନା ହଉ ସତ ହଉ। ଗୁରୁଦେବ କହିଲେ ଶତ୍ରୁ ବହୁତ ସମୟରେ ଅଛନ୍ତି, ଭଲ ଲୋକକୁ ସେମାନେ ହଇରାଣ କରନ୍ତି। ସେତେବେଳେ କାଳିକାଙ୍କୁ ଅର୍ଥାତ୍ 5 ବର୍ଷ ବୟସର ବାଳିକା ବିଶେଷମାନଙ୍କୁ ପୂଜନ କରାଯିବ, ତାଙ୍କ ବାଳିକା କୁମାରୀ ପୂଜନ ଦିଆଯିବ। ଏବଂ ବହୁତ ସମୟରେ ଦାରିଦ୍ରତା ମଣିଷର ଏକ ବଡ଼ ଶତ୍ରୁ, ବଡ଼ ରୋଗ, ବଡ଼ ପାପ। ଧନ ଐଶ୍ୱର୍ଯ୍ୟ ପ୍ରାପ୍ତ କରିବା ପାଇଁ ହେଲେ ଚଣ୍ଡିକା ବା 6 ବର୍ଷର କୁମାରୀମାନଙ୍କୁ ପୂଜନ କରାଯିବ। ଏଥିରେ ଧନ ଐଶ୍ୱର୍ଯ୍ୟ ପଦ ସମ୍ମାନ ପ୍ରାୟ ପ୍ରାପ୍ତ ହେଇଯାଏ। ଏବଂ ଯେଉଁମାନେ ଜବ୍ ଆସ୍ପିରାଣ୍ଟ ଅଛନ୍ତି, ଜବ୍ ଆସ୍ପିରାଣ୍ଟ ମାନେ କ'ଣ, ଜବ୍ ଚାକିରି ବ୍ୟବସାୟ ଚାହୁଁଛନ୍ତି, ତାଙ୍କର ଏସବୁ କରିବା ଉଚିତ। ମନେ ରଖିବା ଅଛି ସବୁବେଳେ ଯେ ଆମେ 24,000 ଜପ କଲା ପରେ ନାହିଁ, ଯେକୌଣସି ଆବଶ୍ୟକତା ପାଇଁ ଆମେ ପୂର୍ଣ୍ଣାହତିର ପୂର୍ଣ୍ଣାଙ୍ଗ ବ୍ରାହ୍ମଣ ଭୋଜନ ସ୍ଥାନରେ, ଏଇଟା ଦାନ ସ୍ଥାନୀୟ କଥା, କିନ୍ତୁ ଯେକୌଣସି ସମୟରେ ଆପଣଙ୍କର ଆବଶ୍ୟକତା ଉପଲବ୍ଧି କରି ଆପଣ ତାକୁ କଲେ ଆପଣ ନିଶ୍ଚିତ ଫଳପ୍ରାପ୍ତି। ଏ କ'ଣ ଫେଲ୍ ନାହିଁ, ଇଏ ଜୀବନ୍ତ ଦେବତାଙ୍କୁ ପୂଜା କରାହେଉଛି। ଗୁରୁଦେବ କହିଲେ କିଛି ନହେଲେ 9ଟି ଛୁଆର ଆଶୀର୍ବାଦ ଆପଣଙ୍କୁ ମିଳିଯିବ। ଏବଂ ସମ୍ଭବୀ ଯଦି ପୂଜା କରିବା 7 ବର୍ଷର, ସେ ସମ୍ମୋହନ, ସେ ମଧ୍ୟ ସେ ଦୁଃଖ ଦାରିଦ୍ର୍ୟ ଯେତେବେଳେ ଉତ୍କଟରୁ ଉତ୍କଟ, ସହିବା ଦୁଃଖ ଅସହିବା ଦୁଃଖ ହେଉଛି, ଶମ୍ଭୁଙ୍କର ଶକ୍ତି ସମ୍ଭବୀ ମାଆଙ୍କୁ ପୂଜା କରିବାର ଅଛି। ଆମେ ଦୁଃଖ ଅଭାବ ଯେଉଁଠି ଗୁରୁଦେବ ଭାଷାରେ ଯେଉଁଠି ଗଲେ ସେ ଦେବା କଥା, ଯିଏ ହଁ କହୁଛି, ଯିଏ ନ ଦେବା କଥା ନା କହୁଛି, ଏମିତି ଏମିତି କହୁଛି। ଏବଂ ଯଦି ଆମେ କୌଣସି ଏସବୁ କିଛି ଆଉ ନାହିଁ, କିଛି ଆଉ ପ୍ରକାଶ ଅପ୍ରକାଶରେ ଅଛି, ମୁଁ କହିପାରୁନି, ଆପଣ ଭାବିପାରୁନାହାନ୍ତି, କିଛି ମନୋରଥ ଅଛି ପ୍ରକାଶ କରିହେବ ନାହିଁ, ସମାଜର କୌଣସି ମର୍ଯ୍ୟାଦା ବନ୍ଧନରେ ଅଛି, ତାହେଲେ ଆପଣ ସୁଭଦ୍ରାଙ୍କୁ ପୂଜା କରନ୍ତୁ। ସୁଭଦ୍ରା କନ୍ୟାମାନଙ୍କୁ 9 ବର୍ଷର କନ୍ୟାକୁ ମନୋରଥ ସିଦ୍ଧି ହେବ। ଏବଂ ଯେଉଁ ରୋହିଣୀ ଅଛନ୍ତି, ଆରୋଗ୍ୟ ଯେତେ ଅଛି ସଂସାରରେ, ଆରୋଗ୍ୟ ପରମ ଲାଭ ଶ୍ରେଷ୍ଠ ଲାଭ ପ୍ରାପ୍ତ କରିବା ପାଇଁ ହେଲେ ଆମେ ଯେତେବେଳେ ଲାଇଲାଜ ହେଇଯାଉଛେ, ସାଂସାରିକ ଔଷଧ ବ୍ୟବସ୍ଥା, ମଣି ମନ୍ତ୍ର ଔଷଧ ଏ 3 ଯାକ ଫେଲ୍ ହେଇଯାଉଛି, ସେତେବେଳେ ଆମେ ହାରେକ ହରିନାମ ଭରସା ନ୍ୟାୟରେ ରୋହିଣୀଙ୍କୁ ପୂଜା କରିବାକୁ ପଡ଼ିବ। ଆମେ ଏଇ ବିଷୟରେ ଯେତେବେଳେ ଆମେ କନ୍ୟା ପୂଜନ ନିହାତି ଅନିବାର୍ଯ୍ୟ ଯାଇକି କରୁଛେ, କରିବାକୁ ପହଞ୍ଚୁଛେ, ଆମେ ଆଉ କାହିଁକି ଏତିକି କଥା ଧ୍ୟାନ ଦେବା ନାହିଁ? ଯେଉଁ ପିଲାଟା ଆଣୁଛେ ତାକୁ କାହିଁକି ପୂଜନ କଲାବେଳକୁ ଆପଣଙ୍କୁ ପୂଜନ କ'ଣ କହି ପୂଜନ କରିବେ? ଆମେ ଆଜି ପର୍ଯ୍ୟନ୍ତ ଯେଉଁ ପୂଜନ କରୁଛେ ତାକୁ ସଠିକ୍ ଭାବରେ ପୂଜନ କରୁନେ, ପୂଜନ କରିବା ଆମେ କେହି ଜାଣିପାରୁନାହିଁ। ତେଣୁ ତାକୁ ପୂଜନ କ'ଣ କରିବେ, ଆମେ କେମିତି ତାଙ୍କୁ ପୂଜନ କରିବା? ପୂଜନ କରିବାର ଅଛି। ଆମେ ତ କୁମାରୀଙ୍କର ଧ୍ୟାନ ବି କରିପାରୁନେ। ପ୍ରଥମେ ଆପଣଙ୍କୁ ଧ୍ୟାନ କରିବାକୁ ପଡ଼ିବ। କେମିତି ଆପଣ ଧ୍ୟାନ କରିବା? ଓଁ ବାଳ ରୂପାଞ୍ଚ ତ୍ରୈଲୋକି ସୁନ୍ଦରୀ ବରବରଣିନୀ ନାନାଳଙ୍କାର ଭୂଷାଙ୍ଗୀ ଭଦ୍ର ବିଦ୍ୟା ପ୍ରକାଶନୀ ଚାରୁ ହାସ୍ୟଙ୍ଗ ମହାନନ୍ଦାଂ ହୃଦୟଙ୍ଗ ଶୁଭଦାଙ୍ଗ ଶୁଭାಂ ଧାୟଜ କୁମାରୀ ଜନନୀ ପରମାନନ୍ଦ ରୂପିଣୀ ଅଙ୍ଗ ସନ୍ଧ୍ୟାୟై କୁମାରୀଜై ନମଃ। ଆମେ କରିପାରୁନେ, ଆମେ ମନକୁ ଯାହା ହେଲା ଗୋଟେ କରିଦେଉଛେ। ନାଇଁ, ତାର ବିଧି ବ୍ୟବସ୍ଥା ଯେ କରିବାକୁ ପଡ଼ିବ, ଏମିତି ଆପଣ କରିବାକୁ ପଡ଼ିବ। ଇଏ ତାଙ୍କ ଧ୍ୟାନ କଲେ ତାଙ୍କ ପୂଜନ, ଆମେ ଯେଉଁ ଦ୍ରବ୍ୟ ଲଗାଇ ଦେଉଛେ ତାକୁ ଆମେ ପୂଜନ ବୋଲି ଭାବୁଛେ। ଯଦି ଆପଣ ଅଲଗା ପୂଜନ କରୁଛନ୍ତି ବି, ତାଙ୍କୁ ସବୁବେଳେ ଶ୍ରୀ ମନ୍ତ୍ରରେ ହିଁ ପୂଜନ କରିବାକୁ ପଡ଼ିବ। ଯେମିତି ସମସ୍ତ ଖାଦ୍ୟ ତାଙ୍କର ଅଲଣା ହେବ, ମନ୍ତ୍ର ସବୁବେଳେ ଶ୍ରୀ ଶ୍ରୀରସ୍ତୁ ଶୁଭମସ୍ତୁ କଲ୍ୟାଣମସ୍ତୁ ତେ ମଙ୍ଗଳଙ୍ଗ ଭଗବାନ ବିଷ୍ଣୁ ମଙ୍ଗଳଙ୍ଗ ମଧୁସୂଦନ, ଏଇ ମନ୍ତ୍ରଟି। ଏବଂ ଏହା ସହିତ ଯଦି ଆମେ ଅଧିକା ପାରିବା, କ'ଣ କରିପାରିବା ନା, ଆମେ ଯେଉଁ ବେଦ ମନ୍ତ୍ରଟି ଆମେ ଅଛେ, ଶ୍ରୀ ମନ୍ତ୍ରଟି, ଓಂ ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନିନା ବହରାତ୍ରେ ପାରସେ ନକ୍ଷତ୍ରାଣୀ ରୂପମଶ୍ଚିନೋ ବ୍ୟାତ୍ତମौ ଈଶାନ ନିଶାଣ ସର୍ବଲୋକଂ ମୈଶାଣ। ଯେଉଁ ଯଜୁର୍ବେଦର 31 ଅଧ୍ୟାୟର 22 ନମ୍ବର ମନ୍ତ୍ରଟି ମଧ୍ୟ ଆପଣ ତାକୁ ପ୍ରୟୋଗ କରିପାରିବେ। ୟାର ଉଚ୍ଚାରଣ ଆଉ ଟିକେ ସୁନ୍ଦର ହେବ, ଝିଅ ଛୁଆ କଣ୍ଠରେ ଭଲ ହେବ। ତେଣୁ ୟାକୁ ମଧ୍ୟ ଆପଣ ଧ୍ୟାନ ଏବଂ ଏଇ ମନ୍ତ୍ର ସବୁବେଳେ ମାନସିକ ହଉ, ଯଦି ଆମେ ପ୍ୟାଣ୍ଡେଲରେ କରୁଛନ୍ତି, ପ୍ୟାଣ୍ଡେଲରେ ସେ ଭାଇ ଯିଏ ଅଛନ୍ତି, ବ୍ୟାସ ମନ୍ତ୍ର ଅଛନ୍ତି, ଯେଉଁ ବରିଷ୍ଠ ଭାଇ ଥିବେ, ସେ ମନ୍ତ୍ର ବୋଲିଦେବେ, ଆପଣମାନେ ପୂଜନ କରିବେ ସେ ଅନୁସାରେ। କିମ୍ବା ଆପଣ ଘରେ କରୁଛନ୍ତି ତ ମାନସିକ ପୂଜନ କରିବେ, ଉଚ୍ଚାରଣ ବି କରିପାରିବେ। ଏ ମନ୍ତ୍ର ଗୁଡ଼ିକ ଶିଖିଯିବେ। ଏ ମନ୍ତ୍ର ଗୁଡ଼ିକ ସମସ୍ତ ଓଡ଼ିଆରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ପହଞ୍ଚି। ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟରେ କରାହେଉଛି ଏବଂ ସବୁ ପୂଜନର ମନ୍ତ୍ର ଗୁଡ଼ିକ ମଧ୍ୟ ଆପଣଙ୍କୁ ସେଠି ଶୁଭିବ ଆଉ ଦେଖାଯିବ, ଆପଣ ଦେଖିବେ। କିନ୍ତୁ ଗୋଟିଏ କଥା କହିବାକୁ ଇଚ୍ଛା ନଥିଲେ କହୁଛି। ଆଉ ସବୁବେଳେ କ'ଣ ଆମେ କେମିତି କୁମାରୀ ସିଲେକ୍ସନ୍ କରିବେ? ଆମେ ତ କେଉଁ ବୟସର କୁମାରୀ କେଉଁ କାମ ପାଇଁ ଆପଣ ମନେ ରହିଲା। ଏବଂ ସବୁବେଳେ ଦେଖିବେ, ଓ ରୋଗିଣାଙ୍ଗ ସୁରୂପାଙ୍ଗୀ ସୁନ୍ଦରୀ ବ୍ରଣବର୍ଜିତାମ ଏକ ବଂଶ ସମୁଦ୍ଭୂତା କନ୍ୟା ସମ୍ୟକ ପ୍ରପୂଜ୍ୟତି। ଯେମିତି ଭଲ ଜିନିଷରେ ଭଲ ଫଳ ଅଛି, ଠିକ୍ ସେମିତି ସେମାନେ ହ୍ୟାଣ୍ଡିକ୍ୟାପ୍ ଝିଅ, ଆପଣ କନ୍ୟା ଭୋଜନ ମାନବୀୟ ଦାନ କରିପାରନ୍ତି, ଖାଦ୍ୟ ଦେଇପାରନ୍ତି 50 500 ଲୋକ, ମନା ନାହିଁ। କିନ୍ତୁ ପୂଜନ କରିବାକୁ ସେମାନଙ୍କ ଶାରୀରିକ ନିଖୁଣତା, ବାପା ମୃତ୍ୟୁ ପରେ ଜନ୍ମ ନ ହେଇଥିବା, ଏମିତି କିଛି କଥା ଅଛି ଯାହା କହିବା ଉଚିତ ନୁହେଁ, ଆପଣ ଦେଖିବେ। ଏବେ ଆସନ୍ତୁ, ନଅ କୁମାରୀଙ୍କୁ ଆମେ ଯେତେବେଳେ ପୂଜା କରିବା, ପ୍ରତ୍ୟେକଙ୍କର ପୂଜନ ମନ୍ତ୍ର ପୃଥକ। ଆପଣ ଓଡ଼ିଆରେ ଶୁଣିପାରିବେ ଏବଂ ମନ୍ତ୍ର ଡିସପ୍ଲେ ହେବ। ଆପଣ ତାକୁ ବାରମ୍ବାର ଶୁଣିକି ଲେଖି ନେବେ ଏବଂ ଜଣ ଜଣଙ୍କୁ ତ ଲେଖି ପଠେଇ ହେବ ନାହିଁ, ତେଣୁ ଆପଣ ଦେଖିବେ। ସେ ଚ୍ୟାନେଲରେ ଚେଷ୍ଟା କରାହେଉଛି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, କାହିଁକି ସେଇଥିପାଇଁ ଆଜି ୟାକୁ ରଖାଯାଇଛି। ଆଉ ୟାକୁ ଆପଣ ସମୟର ବ୍ୟବସ୍ଥା କରିବେ, କୁମାରୀ ସେ ଅନୁସାରେ ଚୟନ କରିବେ। ଆପଣ ଅନ୍ୟମାନଙ୍କୁ ଡାକି ଖାଇ ତ ଦେଇପାରନ୍ତି। ଆପଣ 5 ଜଣ କୁମାରୀକି ପୂଜନ କଲେ, 11 ଜଣ କୁମାରୀକୁ ପୂଜନ କଲେ, 100 ଜଣ କୁମାରୀକୁ ଭୋଜନ ଦେଉଛନ୍ତି, ଏଥିରେ କିଛି ବାରଣ ନାହିଁ। ନାନ ତୈୟ ସମଦାନ ନାଚ ହିଂସା ପରନ୍ତପ ନ ଗାୟତ୍ରୀ ପରଂ ଜାପ୍ୟ ନ ଭୂତାଙ୍ଗ ନ ଭବିଷ୍ୟତି। ଗାୟତ୍ରୀ ମନ୍ତ୍ର ସମାନ ଜପ, ଅନ୍ନ ଜଳ, ଅନ୍ନ ଆଉ ଜଳ ସମାନ ଦାନ କେବେ ନାହିଁ, ଆପଣ ଦେଇପାରିବେ। ତେବେ ଆସନ୍ତୁ, ସମୟ ଇଣ୍ଡିକେସନ୍ କରୁଛି। ଲାଷ୍ଟରେ ଆମେ କୁମାରୀକୁ ପୂଜନ କରିବା। ଯେତେବେଳେ କୁମାରୀ ପୂଜନ କରିବା, ହାତରେ କୁମାରୀ 2 ବର୍ଷର ଝିଅ କୁମାରୀକୁ ହାତରେ ଫୁଲ ଅକ୍ଷତ ନେଲେ ପୂଜନ କରିବେ। କୁମାରସ୍ୟ ଚ ତଥ୍ୟାନି ଜାସୃଜ୍ୟ ଚ ପିଲୀଳୟା କାଦିନାପି ଚ ଦେବାସ୍ତାଂ କୁମାରୀଂ ପୂଜୟାମ୍ୟହଂ। ତାକୁ ଦେବୀ ଭାବିକି ଫୁଲ ଅର୍ପଣ କରିଦେବେ। ଯଦି 3 ବର୍ଷର ତ୍ରିମୂର୍ତ୍ତିକି ପୂଜନ କରୁଛନ୍ତି, ସତ୍ୟାଦିଭି ତ୍ରିମୂର୍ତ୍ତିରିଜା ତେରିହି ନାନା ସ୍ୱରୂପିଣୀ ତ୍ରିକାଳ ବ୍ୟାପିନୀ ଶକ୍ତି ସ୍ତ୍ରୀମୂର୍ତ୍ତି ପୂଜୟାମ୍ୟହଂ। ପ୍ରକ୍ରିୟା କା ଭଳି। ଯଦି ଆପଣ 4 ବର୍ଷର କଲ୍ୟାଣ ପାଇଁ କଲ୍ୟାଣୀକୁ ପୂଜନ କରିଛନ୍ତି, କଲ୍ୟାଣକାରିଣୀ ନିତ୍ୟାଂ ଭକ୍ତାନାଂ ପୂଜିତା ନିଶାಂ ପୂଜୟାମି ଚ ତାଂ ଭକ୍ତା। କଲ୍ୟାଣୀ ସର୍ବକାମଦାମ। ସେମିତି 5 ବର୍ଷ ରୋହିଣୀକୁ ରୋହୟନ୍ତି ଚ ବୀଜାନି ପ୍ରାଗ୍ଜନ୍ମ ସଞ୍ଚିତାନି ବୈ ଯା ଦେବୀ ସର୍ବଭୂତାନାଂ ରୋହିଣୀ ପୂଜୟାମ୍ୟହम्। କାଳିକା 6 ବର୍ଷର କାଳୀଂ କାଳୟତେ ସର୍ବଂ ବ୍ରହ୍ମାଣ୍ଡ ସଚରାଚର କଳପାନ୍ତ ସମୟେ ଜାତାଂ କାଳିକା ପୂଜୟାମ୍ୟହମ୍। ଚଣ୍ଡିକା 7 ବର୍ଷର ଚଣ୍ଡିକାଂ ଚଣ୍ଡ ରୂପାଞ୍ଚ ଚଣ୍ଡମୁଣ୍ଡ ବିନାଶିନୀ ତାଂ ଚଣ୍ଡ ପାପହାରିଣୀ ଚଣ୍ଡିକାଂ ପୂଜୟାମ୍ୟହମ୍। ଶାମ୍ଭବୀ 8 ବର୍ଷର ଅକାରଣମୁପତିର୍ଜ ଜନ୍ମେଇ ପରିକୀର୍ତ୍ତିତା ଯସ୍ୟାସ୍ତା ସୁଖଦାଂ ଦେବୀ ଶାମ୍ଭବୀଂ ପୂଜୟାମ୍ୟହମ୍। 8-9 ବର୍ଷର ଝିଅକୁ ଦୁର୍ଗାତ ତାରୟତି ଭଗତଂ ଯା ସଦା ଦୁର୍ଗାତି ନାଶିନୀ ଦୁର୍ଗେୟା ସର୍ବଦେବାନାଂ ଦୁର୍ଗାଂ ପୂଜୟାମ୍ୟହମ୍। ଦୁର୍ଗାଙ୍କୁ ଏବଂ ସୁଭଦ୍ରାଙ୍କୁ ଅନ୍ତିମରେ ସୁଭଦ୍ରାଣୀ ଚ ଭକ୍ତାନାଂ କୁରୁତେ ପୂଜିତାଂ ସଦା ଅଭଦ୍ର ନାଶିନୀ ଦେବୀ ସୁଭଦ୍ରାଂ ପୂଜୟାମ୍ୟହମ୍। ଏମିତି ଏସବୁ ଆପଣଙ୍କର ଅଡ଼ିଓରେ ଯିବ, ଆପଣ ଦେଖା ବି ଯିବ, ଆପଣଙ୍କ କଣ୍ଠରେ ଆଉ ସୁନ୍ଦର ହେବ ଉଚ୍ଚାରଣ ଆଉ ସ୍ପଷ୍ଟ। ମୋ ଦାନ୍ତ ନାହିଁ, 32ରୁ 2ଟା ଅଛି, ଆପଣଙ୍କର ଦାନ୍ତ ବହୁତ ଅଛି, ତେଣୁ ଆପଣଙ୍କର ଉଚ୍ଚାରଣ ସୁସ୍ପଷ୍ଟ ହେବ, କଣ୍ଠ ସସର ହେବ। କିନ୍ତୁ ଯେଉଁମାନେ କର୍ମକାଣ୍ଡ କରିବାକୁ ଯାଉଛନ୍ତି କରୁଛନ୍ତି, ସେମାନେ ପୁରୁଷ ସ୍ୱୀକୃତ ସମ୍ପୂର୍ଣ୍ଣ ମୁଖସ୍ଥ, ସ୍ତ୍ରୀ ସ୍ୱୀକୃତ ସମ୍ପୂର୍ଣ୍ଣ ମୁଖସ୍ଥ। ବୈଦିକ ରୀତିରେ ପୁରୁଷ ପୂଜନ ବେଦ ମନ୍ତ୍ର, ପୌରାଣିକ ମନ୍ତ୍ର, ସ୍ତ୍ରୀ ପୂଜନରେ ପୌରାଣିକ ମନ୍ତ୍ର ଏବଂ କୁମାରୀ ପୂଜନର ସମସ୍ତ ଧ୍ୟାନ ପାଖରୁ ଶ୍ରୀ ମନ୍ତ୍ର ପାଖରୁ ଆରମ୍ଭ କରି ଇଏ ମନ୍ତ୍ର, ୟାକୁ ସମ୍ପୂର୍ଣ୍ଣ ଘୋଷିକି କଣ୍ଠସ୍ଥ କରି ଯାଇଥିବେ। ପୂଜନ କଲାବେଳେ ଆମର କୌଣସି ପ୍ରଭାବ, ଯେମିତି କେଉଁ ମଞ୍ଚରେ ଓଡ଼ିଶାରେ ଆମେ କରୁଛେ, କୌଣସି ଲୋକ ଆଉ କେଉଁ ବାକି ରହିଗଲା କେହି ନା ଶ୍ରୋତା ନା ବକ୍ତା ଦେଖି କହିପାରିବନି। ଯେହେତୁ ଆପଣମାନେ ପ୍ରଜ୍ଞାପୁତ୍ର ତପୋଷ ବ୍ରାହ୍ମଣ ଜାତ, ଯଦି ବି ଆମେ ବ୍ରାହ୍ମଣର ଗର୍ଭରୁ ଜନ୍ମ ହେଇନେ, ତପସ୍ୟାର ପରାକାଷ୍ଠାରେ ବ୍ରହ୍ମତ୍ୱକୁ ଅର୍ଜନ କରିଛନ୍ତି। ଗୁରୁଦେବଙ୍କ ବ୍ରାହ୍ମଣ ଲାଇସେନ୍ସ ସହିତ ଆମେ ସମସ୍ତେ ଚାଲିଛେ, ମେନ୍ ଲାଇସେନ୍ସଟା ତାଙ୍କର ଅଛି, କିନ୍ତୁ ଆମକୁ ବ୍ରାହ୍ମଣତ୍ୱ ଅର୍ଜନ କରି ପ୍ରତିଭା, ଇଏ ଯୁଗ ଦେବତାର ପ୍ରତିଭା କି ଆହ୍ୱାନ ଯେଉଁ କରୁଛନ୍ତି, ପ୍ରତିଭାକୁ ଆହ୍ୱାନ, ଆମକୁ ସେଇ ପ୍ରତିଭା ଉପାର୍ଜନ କରିବାକୁ ପଡ଼ିବ ଏବଂ କୁମାରୀ ପୂଜନକୁ ସେ ଅନୁସାରେ ବ୍ୟବସ୍ଥିତ କରିବା ଯେଉଁଥିରେ ବ୍ୟକ୍ତି ସମାଜ ଲାଭାନ୍ୱିତ ହେବ, ଅନ୍ୟମାନେ ପ୍ରେରଣା ପାଇବେ ମଧ୍ୟ କରିବା। ଏବଂ ୟାର ଉଦ୍ଦେଶ୍ୟ କ'ଣ? ଦର୍ଶକ ଗୁରୁଦେବ କହିଲେ ପୂଜନ କାହିଁକି ନା, ପୂଜନ କ'ଣ ପାଇଁ ଆମେ କରୁଛେ ନା, ତାଙ୍କର ନାରୀ ଜାତିକୁ ଦର୍ଶନ କ'ଣ ତ ସମ୍ମାନ ଦେବା, ସୁରକ୍ଷା ଦେବା, ବର୍ତ୍ତମାନ ସ୍ଥିତିରେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଏବଂ ତାଙ୍କୁ ସୁରକ୍ଷା ପ୍ରଦାନ କରିବା ହେଉଛି ବଡ଼ ପୂଜା, ହେଉଛି ବଡ଼ ଦର୍ଶନ। ଏବଂ ତାଙ୍କୁ ସମାଜର ଯେଉଁ ବିଭିନ୍ନ ପ୍ରକାର କୁଅବସ୍ଥାରେ ନିମ୍ନଗାମୀ ହେଉଛନ୍ତି, ତାକୁ ବିଭିନ୍ନ ଶିକ୍ଷଣ ପରାମର୍ଶ ଦ୍ୱାରା ସଠିକ ମାର୍ଗକୁ ଆଣିବା। ନାରୀଜା ଯତ୍ରସ୍ଥ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତ ଦେବତା ହେଲେ ତାଙ୍କୁ ଖାଲି ଧୂପ ଦୀପ ପୁଷ୍ପରେ ନୁହେଁ, ଅନ୍ୟ ଯେଉଁ ବରିଷ୍ଠ କୁମାରୀ କଥା ଯେଉଁ ଅନ୍ୟାନ୍ୟ ବନ୍ଦନୀୟ ପୂଜନୀୟ ସମ୍ମାନୀୟ ଅଛନ୍ତି, ତାଙ୍କ ପ୍ରତି ଜ୍ଞାନ ବିଦ୍ୟା ବୁଦ୍ଧି ସେବା ଭକ୍ତି ଏ ସମସ୍ତ ଦ୍ୱାରା ମଧ୍ୟ ତାଙ୍କର ଆରାଧନା ଉପାସନା କରିବା ଉଚିତ। ଏ କଥା ଆମେ ଯୁଗ ନିର୍ମାଣ ଯୋଜନାରେ ଅଛେ ଏବଂ ଯୁଗ ବ୍ୟକ୍ତିରେ ଦେବତ୍ୱକୁ ଉଦୟ କରିବା, ପୃଥିବୀରେ ସ୍ୱର୍ଗ ଅବତରଣ କରିବାର ଯେତେବେଳେ କାର୍ଯ୍ୟ ଅଛି, ଆମେ ଏକ ନିର୍ଦ୍ଦିଷ୍ଟ ସୀମାରେ ସୀମାବଦ୍ଧ ହୋଇପାରିବା ନାହିଁ। ତେଣୁ ଆମେ ଏଇ ଉଦ୍ଦେଶ୍ୟ ରଖି ୟାର ସଠିକ୍ ଉଚ୍ଚାରଣ କରି ସଠିକ୍ ବ୍ୟବସ୍ଥା କରି ପୂଜାବିଧିଙ୍କୁ ଠିକ୍ ବ୍ୟବସ୍ଥା କରିବା। ୟାଠାରୁ ଯେଉଁମାନେ ଉଚ୍ଚ ଜାଣିଛନ୍ତି ସେମାନେ ତାକୁ ପ୍ରୟୋଗ କରିପାରନ୍ତି। ତେଣୁ ଆପଣଙ୍କ ଯଦି ଭୁଲ ଥିବ କ୍ଷମା ମାଗୁଛି, କିନ୍ତୁ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ ବହୁତ ଜିନିଷ ଏମିତି ବହୁତ କଥା ଅଛି ଆପଣ ଜାଣିପାରିବେ, ଆପଣଙ୍କ ଘରେ ପହଞ୍ଚିବ, ଆପଣ ସଠିକ୍ ବ୍ୟବହାର କରିବେ। ତେଣୁ ଏତିକି କହି ରହୁଛି। ଜୟ ଗୁରୁଦେବ। ଭୁଲ ଥିଲେ କ୍ଷମା କରିବେ। ଧନ୍ୟବାଦ।